ଯେତେବେଳେ ଆମେ ମାଟ୍ରିକ ବ୍ୟାଚ୍ ହେଲା 80 ମସିହା ପରେ ଆମେ ସବୁ ବିଚ୍ୟୁତ ହେଇଥିଲେ ବୃତ୍ତରୁ ବା ନିଜ ଶିକ୍ଷା ପାଇଁ ଆମେ ନିଜ ନିଜ ଠାରୁ ଅଲଗା ଦୂରେଇ ଯାଇଥିଲେ ବା ବିଛିଡ଼ି ଯାଇଥିଲେ କହିଲେ ଠିକ୍ ହବ। କିନ୍ତୁ ଆଜିକି ଠିକ୍ 45 ବର୍ଷ ପରେ ଆମେ ନଦୀରେ ବହୁତ ପାଣି ବହି ଯାଇଛି, ସମୟ ଅନୁକୂଳ ସମୟରେ ବହୁତ ଆଗକୁ ଚାଲି ଯାଇଛି। ଆମେ ଆମର କୈଶୋର ପରେ ଯୌବନକୁ ଅତିକ୍ରମ କରି ବାର୍ଦ୍ଧକ୍ୟରେ ଉପନୀତ ହୋଇଛନ୍ତି ଏବଂ ଏହି ବାର୍ଦ୍ଧକ୍ୟରେ ପରିଣତ ବୟସରେ ଏକ ପ୍ରକାର ଆମେ ନିଃସଙ୍ଗ ଜୀବନ ଅତିବାହିତ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ପିଲାମାନେ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି, ନିଜ ସଂସାରରେ ନିଜ ଜାଗାରେ ରହିଛନ୍ତି। ଆମେ ଏକ ପ୍ରକାର ଆମର ସ୍ପାଉସ୍ ମାନଙ୍କ ସହିତ ବଞ୍ଚୁଛନ୍ତି ବା ନିଃସଙ୍ଗ ଜୀବନରେ ଆମେ ବନ୍ଧୁଟିଏ ନେଉଛୁ। ଆବଶ୍ୟକ ଅଛି ଯାହା ସହିତ ଆମେ ଅନ୍ତରର କଥା ଦୁଇ ପଦ ସେୟାର କରିପାରିବା ବା ମୋର ଦୁଃଖ ସୁଖକୁ ସେୟାର କରିପାରିବା। ସେଇଥିପାଇଁ ଏଇ ହଜି ଯାଇଥିବା ବନ୍ଧୁମାନଙ୍କୁ ଏକତ୍ରିତ କରିବା ପାଇଁ ଆମର ଏ ଉଦ୍ୟମ ଏବଂ ଏହି ଉଦ୍ୟମ ପଛରେ ଯେଉଁ କେତେଜଣ ବନ୍ଧୁଙ୍କର ସହଯୋଗ ରହିଛି। ଗୋଟିଏ କୋଟେସନ୍ ଅଛି ଇଂରାଜୀରେ, one loyal friend silence please। ପରେ ଆମେ ଭେଟିବା। ନିବେଦିତା ଟିକେ ହଁ ବନ୍ଧୁ ମିଳନ ହବ ଆମେ ହବ ଟିକେ ସାଇଲେନ୍ସ ନିବା ଟିକେ ସାଇଲେନ୍ସ ବା ରାଜଦ୍ୱାରେ ଶ୍ମଶାନରେ ଯତିଷ୍ଠତି ସଭାନଭ। ଯେ ସୁଖ ଏବଂ ଦୁଃଖରେ ତମ ସହିତ ସେୟାର କରିପାରିବ ସେ ହେଉଛି ଯଥାର୍ଥରେ ବନ୍ଧୁ। ବନ୍ଧୁ ଜୀବନରେ ବହୁତ ଆସନ୍ତି, ବାଲ୍ୟରୁ ଆସନ୍ତି, କୈଶୋରରେ ଆସନ୍ତି, ଯୌବନରେ ଆସନ୍ତି, ପୌଢ଼ତ୍ୱରେ ବି ଆସନ୍ତି। ତାକୁ ଯଦି ଆମେ 65 ପଥରରେ ତର୍ଜମା କରିବା, ମୂଲ୍ୟାଙ୍କନ କରିବା, ତାହେଲେ ସବୁଠାରୁ ମେମୋରେବଲ୍ ଫ୍ରେଣ୍ଡ ବା ସ୍ମରଣୀୟ ବନ୍ଧୁ ହେଉଛି ହାଇସ୍କୁଲ ବନ୍ଧୁ। କାହିଁକି ନା ହାଇସ୍କୁଲ ଲାଇଫ୍ ଇଏ ହେଉଛି କ'ଣ ନା କୈଶୋରରୁ ଟିକେ ବେଶୀ, ଯୌବନରୁ ଟିକେ କମ୍। ମାନେ ଟୁ ଓଲ୍ଡ ଆମେ ହେଉଛୁ କୈଶୋର, ଟୁ ୟଙ୍ଗ ୟୁଥ୍। ମଝି ମଝି ସନ୍ଧିକ୍ଷଣ ସମୟ ବା ଯାହାକୁ ଆମେ କହୁଛୁ ଟିନ୍ ଏଜ୍। ଏ ଟିନ୍ ଏଜ୍ ହେଉଛି ଗୋଟେ ଯାହା ଆମେ କରନ୍ତି ସବୁ ଛାପ ରହିଯାଏ ଲେଖା ସବୁଦିନ। କଲେଜରେ ଆମେ ବହୁତ ସାଙ୍ଗକୁ ଭେଟିଛୁ କିନ୍ତୁ ସମସ୍ତଙ୍କୁ ମନେ ରଖିନାହାନ୍ତି। ବୃତ୍ତିଗତ ଜୀବନରେ ବହୁତ ଭେଟିଛୁ କିନ୍ତୁ ଆମେ ଭୁଲି ଯାଇଛୁ। କିନ୍ତୁ ସ୍କୁଲ ସ୍ପେସିଆଲ ତାଙ୍କ ସହିତ ଯେତେ ଖୋଲାଖୋଲି ଆମେ ମିଶିଛନ୍ତି, ଖୋଲାଖୋଲି କଥା ହେଇପାରିଛନ୍ତି। ମୋର ବ୍ୟକ୍ତିଗତ ଜୀବନର ଯେତେ ଦୁର୍ବଳତା ମୋ ସ୍କୁଲ ସାଙ୍ଗ ଜାଣିଛି, ମୋର ସଫଳତା ମଧ୍ୟ ମୋ ସ୍କୁଲ ସାଙ୍ଗ ଜାଣିଛି। ଏବଂ ଯଦି କିଛି ଭଲ ମନ୍ଦରେ ତାକୁ ମୁଁ ବ୍ୟବହାର କରିଛି, ସେ ମୋତେ କ୍ଷମା କରିଛି, ସହିଛି। ଯଦି ସେ ମୋତେ କିଛି କରିଛି ମୁଁ ବି କ୍ଷମା କରିଛି, ଭୁଲି ଯାଇଛି। ପୁଣି ହାତ ଧରି ଆମେ ସାଙ୍ଗ ହେଇଛୁ ଏବଂ ଏଇଟା ହିଁ ହେଉଛି ସ୍କୁଲ। ବ୍ୟକ୍ତିଗତ ସ୍ୱାଧୀନତା କେମିତି କ୍ଷୁଣ୍ଣ ହେଉଥିଲା, କେମିତି ଅପୋଜିସନ ନେତାମାନଙ୍କୁ ଜେଲରେ ମଧ୍ୟ ରଖାଯାଉଥିଲା, ବ୍ୟକ୍ତିଗତ ନାଗରିକମାନଙ୍କର ସୁରକ୍ଷା ନଥିଲା, ତାହା ଉପରେ ସେ ଆମକୁ ବହୁତ ଦୀକ୍ଷାନ୍ତ ଭାଷଣ ଦିଅନ୍ତି। ଆମେ କିଛି ବୁଝିପାରୁ କିନ୍ତୁ ଏତିକି ବୁଝିପାରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦେଶ ପାଇଁ ଭଲ ଏତିକି ବୁଝିପାରୁ। ଏବଂ ସେଇଥିରେ ମୋ ମୁଣ୍ଡ ଭିତରେ ଥିଲା ଗୋଟେ ଆଣ୍ଟି କଂଗ୍ରେସ ଆଇଡିଆ ମୋ ମୁଣ୍ଡରେ ବସା ଭିତରେ ଏପର୍ଯ୍ୟନ୍ତ ଅଛି। ବହୁତ ସରକାର ଆସିଲାଣି କଲେଣି, ମୁଁ କଂଗ୍ରେସକୁ ଏବେ ନୈତିକତାର ସମସ୍ତଙ୍କ ମୋ ହୃଦୟରୁ ଦେଇପାରି ନାହିଁ ଡ୍ୟୁ ଟୁ ଦ୍ୟାଟ୍ ଫ୍ୟାକ୍ଟ। ଏବଂ ତାଙ୍କର ପାଠପଢ଼ା ଶୈଳୀ ଏମିତି ଗୋଟେ ଚମଚମ କଲା। ମୁଁ ଯେତେବେଳେ ମୋର କ୍ୟାରିୟରକୁ ଗଲି, ମୁଁ ହିଷ୍ଟ୍ରି ସବଜେକ୍ଟ ନେଇ ପାଠ ପଢ଼ିଲି, ହିଷ୍ଟ୍ରି ଅନର୍ସ ନେଇ ପାଠ ପଢ଼ିଲି ଏବଂ ହିଷ୍ଟ୍ରିରେ ମଧ୍ୟ ମାଷ୍ଟର ଡିଗ୍ରୀ ନେଲି। କାରଣ ସେ ଇତିହାସ ହେଉଛି ମୋର ସେ ରୁଚି ଥିଲା ଏବଂ ସେଇ ରୁଚି କରେଇଥିଲେ, ତିଆରି କରିଥିଲେ ସାର୍। ସେଥିପାଇଁ ମୁଁ ମୋ ଜୀବନରେ କୃତଜ୍ଞତା ପ୍ରକାଶ କରୁଛି। ବୃତ୍ତିଗତ କାର୍ଯ୍ୟ ସିଦ୍ଧବାଲି ହାଇସ୍କୁଲ ବାଲିପାଟଣାରେ 25 ବର୍ଷ ଏବଂ ପ୍ରଧାନ ଶିକ୍ଷକ ଭାବରେ ପ୍ରସଙ୍ଗଠାରେ 3 ବର୍ଷ ମୋ ବୃତ୍ତିଗତ କାର୍ଯ୍ୟ ସମାପନ କଲା ପରେ ଏ ଅଞ୍ଚଳରେ ମୋ ଛାତ୍ର ତାଙ୍କ ନିକଟରେ ମୁଁ ଜଣେ ଭଲ ଇତିହାସ ଶିକ୍ଷକ, ଭଲ ସାହିତ୍ୟ ଶିକ୍ଷକ ହେଇପାରିଛି। ଏହାର ଶ୍ରେୟ ବିଶେଷ କରି ସାହିତ୍ୟ ଶିକ୍ଷକଙ୍କୁ ମୋର ଯିବ ଶୋଭନାନନ୍ଦ ଦାସ। ଶୋଭନାନନ୍ଦ ଦାସ ହିନ୍ଦୀ ସାର୍ ଅଷ୍ଟମରେ ଆମକୁ ପଢ଼ୁଥିଲେ ଭୂଗୋଳ। ଅଷ୍ଟମରେ ମୁଁ ଯେତିକି ଭୂଗୋଳ ପଢ଼ିଥିଲି, 11 ପରେ ଆଉ ଟିକେ ଭୂଗୋଳକୁ ସବଜେକ୍ଟ ନେଇ ଯେତେବେଳେ ମୋର ବୃତ୍ତିଗତ ଜୀବନରେ ସମୟ ଏମିତି ଆସିଲା, ମୁଁ ହେଲି ଜୋଗ୍ରାଫିର ଆର୍କି ବା ରିସୋର୍ସ ପର୍ସନ। ହାଇସ୍କୁଲର ଭୂଗୋଳ ଶିକ୍ଷକମାନଙ୍କୁ ଯେମିତି ଭୂଗୋଳ ପଢ଼ା ସେ ବିଷୟରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷକମାନଙ୍କୁ ସାମର୍ଥ୍ୟ ଟ୍ରେନିଂରେ
पढ़े এবং সেই जो अक्षांश राखी जो समय सारणी जो कैलकुलेशन এবং न्याचुराल ज्योग्राफी वायु प्रभाव भूकंप ये सब थियोरी सोमनाथ प्रसाद हिंदी टीचर अष्टम को एमती इंजिन करदे जहाँ कि मत जड़े दक्ष भूगोल शिक्षक भाव में मत अवस्थापित मोर व्यक्तिगत जीवन साहित्य कि तुम इंस्पायर प्रेरणा पाई सोमनाथ प्रसाद पिता पुत्र गल्प पढ़ेला बेले लोमबल जरूर टांग उठिला अलिंगन परे अलिंगन सभा अतिक्रमण करी आगे जाई जडा पूर्वी विचार पुत्र आज पाई पितृत्व संधान जेतोले जाईछि बिंबिसार तार निजर बाहा काबुडी पुनी मरि जाईछि ये जो नाटक ढंग से पाठ पढ़ाती से हमको माने जेमती निस्पराइज करती हमें भाबू हमें जेमती मंच से दशम श्रेणी पाठ पढ़ते पूरा अपना पढ़ा होता भगवान से बुझे बुद्धता को बुझेले जे मनुष्य जणे रक्त मांसर मनुष्य भगवान नहीं मोला लाग मचे पारिबे सीए ता गिरे अटल ना आपण चाहिला मनुष्य जेतोले न बुझिला ताकू बुद्ध कहले गोटे काम कर तू जा गान उठे सोरिसा तू बो बंश कंडीशन ना सोरिसा कारी हो जाई पचारि तम घरे के मरि जदि से कहबो ना ताल ता गाल सोरिसा हजी करी जागर केही मरि होती तारी घरे सोरिसा ये बुझी हम कविता साल से प्रत्येक घर घरे छी प्रत्येक घरे मृत्युर तांडव पुत्र मृत्यु को उपेक्षा करी जननी भूमि पति सहित कोई अभिशाप जब पुअर मृत्यु ताकू दूरे पुणी से मार तार पति सहित अभिशाप रचना करुछली या आउ गोटे संतान संभावना हमर सेतबेले इलेवंथ थिला हम इलेवंथ पढुलो 16 वर्ष रे जोटा कोची जोग जरे पदार्पण करी हम इलेवंथ पढुलो हम भीतर जने पिला पढाला सारे अभिशाप शब्द अर्थ सारे के खंबल के इतस्तत करे ग्रोनो पिला मो अभिशाप शब्द केमती बुझे से बहुत कथा कहि के बुझेले तनो आमे बुझी की अभिशाप नहीं सर बुझी सारे के चिंता करे कहले तो ठीक अछि अच्छा तमे आजे कल रिकॉर्डिंग तो सुन रिकॉर्डिंग तो बाजू छी हमके विचार की तो साथ साथ ये वीडियो भी बोले चोरन चोर थी आ ससाती डाके चुप अभिसरती जय बीती मन माने ना ये भी बुझ लो सर तो आउ बुझिए तब मुझे मुझे शिक्षक पहुंचे देखिले गोटे टीचर गोटे पिला कन्विंस करिया पे को लेवल पर जाय ये जोर पर जलिबो मोटा जमा तनो से पिला नहीं से गपिला से पाठ पढ़ा भीतर ये कथा कथा करू जे सुनिया सुनिबो नहले से बुझे से सीधा सर पाइबे तो डिस्टर्ब हो से तार भीतर से फ्लोर से सूचना दो ये तार गोटे कला व्यक्तिगत এবং সে বিজ্ঞান ছাপা আমাদের রয়েছে সন্তোষ বিশ্ববিদ্যালয় বিজ্ঞান মুখ্য পুস্তক মেইতায় কোটা পুলিশ ভগবান স্যার এডুকেশন ইস তার কাম করতিব তো সে আমার অবশ্যই আর সাধারণ মানুষের কথা কহিব ভুল হব কারণ সে আমি যাইଥିଲି তাଙ୍କର ଉଦ୍ଦେଶ୍ୟ କ୍ରିୟାରେ ସନ୍ତୋଷ କହିଲା ଆମେ ପାଠକୁ ଯାଇଥିଲୁ ଆଉ ସେଠି ସମୟ ଥିଲା ସଦାନନ୍ଦ ସାର୍ ଆମକୁ 10 ବର୍ଷର ପ୍ରତିଷ୍ଠାତା ବିଦ୍ୟୁତ हम इतिहास दास ध्वंसकारी जो जो पंडित सदा कहीं से समय हम 9 10 भितर माड़ खाई शरद दास अभय दास ये 5 जन दास से बाड़ी हमको दास हटे प्रॉब्लम तेणुक बाड़ बचा आम कौन करूँ गाँव मन धोई आम विशेष कर कौन करूँ संस्कृत आस आम सेट कर दियो पिला जे सार कहीदा मिसगाइड सारे पाठ सार झील कहीं मो को दम नमस्कार कर गला गोटे पीरियड सार घटक कोच केमी भीमर गला पुराण पाठ चलता सार अभिनव कहीं संस्कृति अन्याय मन पड़े सब रामायण बाड़े चला ये जो गल्प माध्यम से आम भर नैतिकता मूल्य मनुष्य बुणी थे
ଯାହାକୁ ନେଇ ଆମେ ସମାଜରେ ଆମ ଛାତ୍ର ସମାଜରେ ଶିକ୍ଷକ ପ୍ରତି ଏମିତି ଗୋଟେ ବୃତ୍ତି ଯୋଉଠି ଗୋଟେ ଷ୍ଟେଜରେ ଯେ ପିଲାମାନେ ବାନ୍ଧିକି ବସନ୍ତି ତାଙ୍କ ପାଠ ସହିତ ଆମେ ତାକୁ ନୈତିକ ସୁଯୋଗ ବଢ଼ିବା ପାଇଁ ଆମକୁ ଗୋଟେ ସୁଯୋଗ ସୁବିଧା ଥାଏ। ତ ସେଥିପାଇଁ ଆମେ ଆମ ସବୁ ଶିକ୍ଷକ ମାନେ ଅଳ୍ପ ବହୁତ ପିଟ୍ ଶିକ୍ଷକ ମଧ୍ୟ ବିଜୟ ସାର୍ ଠାରେ ମୁଁ ଫିଜିକ୍ସ କ୍ଲାସ୍ ଆସିଥିଲା ମୁଁ ସାର୍ ତାଙ୍କ ନିକଟରେ ଆମର କୃତଜ୍ଞତାକୁ ଦାସ କରୁଛୁ ଆମର ଭକ୍ତିପୀଠ ସାର୍ କେବଳ ଗୋଟିଏ ଛୋଟ କଥା କହିବି ଏ ଗୋଟେ ବହିଟି ମୋ ହାତରେ ଅଛି ଏଇଠି ରିସେଣ୍ଟଲି ମୋର ଲିଖିତ ଗୋଟେ କବିତା ମୁଁଟା ଏଟାକୁ ମୋ ବାହାରକୁ ଛାଡ଼ିନି ଆମର ଗୋଟେ ଲୋକାର୍ପଣ ଉତ୍ସବ ହେଇନି ତେଣୁ ଲୋକାର୍ପଣ ଉତ୍ସବ ଆମର ଆଞ୍ଚଳିକ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ସାହିତ୍ୟ ସମ୍ମିଳନୀ ଗୋଟେ କରି ବ୍ୟବସ୍ଥା କରୁଛି ଏ ଗାଁ ଓ ମାଆକୁ ନେଇ ମୋର ବ୍ୟକ୍ତିଗତ ଜୀବନକୁ ନେଇ ଏ ଗୋଟେ କବିତା ପୁସ୍ତକ ବୋଉ ନାଁରେ ଗାଁ ବୋଉ ନାଁରେ ଗାଁ ଆମ ପାଇଁ ଆମ ଗାଁ ଯେମିତି ଅବଲା ଆମ ପାଇଁ ଆମ ବୋଉ ସେମିତି ଅବଲା ବହୁତ ଗୁଡ଼ିଏ କବିତା ବୋଉ ଏବଂ ଗାଁ ରହିଛି ମୁଁ ମୋର ସାଙ୍ଗମାନଙ୍କୁ ସେଟା ସେୟାର କରିବି ନିଶ୍ଚିତ ଭାବରେ ତେଣୁ ସେଇ କବିତାରେ ମୋର ଗୋଟେ କବିତା ଅଛି ମୋ ସେଇ କବିତାଟି ପାଠ କରି ମୁଁ ମୋର ମୋ ହଜିଲା ପିଲା ମୋ ହଜିଲା ପିଲା ଛାତି ତଳେ ଛାଡ଼ିତା ମୋ ସ୍ମୃତିର ସ୍ପନ୍ଦନ ଅନେକ ଦିନ ପରେ ଆଜି ମୋତେ ହାତ ଧରି ଡାକେ ସମ୍ପର୍କର ବାହି ବାହି ସେତୁ ବନ୍ଧ ଯୋଡ଼େ ବିଜୟର ବୈଜୟନ୍ତ ଫର ଫର ଉଡ଼େ ମୋ ସ୍କୁଲ ମୋର ଆଜି ଭାରି ଭାରି ପଡ଼େ ମୋ ସ୍କୁଲ ମୋର ଆଜି ଭାରି ଭାରି ପଡ଼େ ଅଭୁଲା ସେ ସାଙ୍ଗସାଥି ଖେଳ ପରସ୍ପର ମାଡ଼ଗୋଳ ପୁଣି ହସ ଖୁସି ଖେଳ କାନ୍ଧରେ ବ୍ୟାଗ ଭରା ବହି ତା ଭିତରେ କଞ୍ଚା ତେନ୍ତୁଳି ଓ ବାରି ବରକୋଳି ଖାଇ ଛୁଟିରେ ସ୍କୁଲ ଆଗ ପଡ଼ିଆରେ ମେଳି ହଜିଲା ସ୍ମୃତି ସାଉଁଟି ଗୋଟି ଗୋଟି ଯୋଡ଼େ ମୋ ସ୍କୁଲ ମୋର ଆଜି ଭାରି ଭାରି ପଡ଼େ ମୋ ସ୍କୁଲ ମୋର ଆଜି ଭାରି ଭାରି ପଡ଼େ ସ୍କୁଲ ଲାଇଫରେ ଆଉ ଗୋଟେ ସ୍ମରଣୀୟ ଘଟଣା କ'ଣ ସକାଳ ଘଣ୍ଟାରେ ବିଭୁକ ବନ୍ଦନା ଭବିଷ୍ୟତ ଗଢ଼ିବାର ଅଶେଷ କାମନା ମୁଁ ଘଣ୍ଟି ଉଡ଼ାକି ଏଠି କଅଁଳିଆ ଡେଣା ପାଠପଢ଼ା ପିଲା ନାହିଁ ପିରିୟଡ଼ ଗୋଟି ଗୋଟି ଅଣନିଶ୍ୱାସୀ ଲାଗେ ହେଉଥାଏ ଛାଟିପିଟି ଅପେକ୍ଷାରେ ଧୀରେ ଥାଏ ସୁଯୋଗକୁ ଉନ୍ନୀ ହୁଏ ତା ସହିତ ଗପ ଯୋଡ଼େ ଖାଇ ଛୁଟି କଟିଯାଏ ସପନର ଜାଲ ହୁଏ ବାଟ ବଡ଼ ହୁଏ ତଥାପି ମୁଁ ଚେଷ୍ଟା କରେ ଆକାଶକୁ ଛୁଇଁବାକୁ ଭଲ ମଣିଷଟେ ହୋଇ ନା ତାର ରଖିବାକୁ ଯିଏ ମୋତେ ଶିଖାଇଲା ଏତିକିରୁ ଏଡ଼େ ମୋ ମୋର ଆଜି ଭାରି ଭାରି ପଡ଼େ ମୋ ମୋର ଆଜି ଭାରି ଭାରି ପଡ଼େ ଜୀବନ ଜଞ୍ଜାଳ ଗଲେ ଘେରିଗଲା ପରେ ହଜିଛି ମୋ ପିଲା ସମୟ ସୁଅରେ ଖୋଜୁଛି ଯାହାକୁ ଏବେ ଅବସର ସମୟରେ ଫେସବୁକ୍ ଟ୍ୱିଟର ଓ ହ୍ୱାଟ୍ସଆପ୍ରେ ମୋ କୈଶୋରର ସ୍ମୃତି ସୌଧ ମୋ ସମ୍ପର୍କର ଯୌଥ ପରିବାର ସ୍କୁଲ ମୋର ଅଭୁଲା ମନ୍ଦିର ଖୋଜୁ ବୋଲି ଯାହାକୁ ଗାଁ ସହର ଅତୀତର ଧୂଆଁ ତଳୁ ନିଆଁ ଝୁଲ ଉଡ଼େ ମୋ ସ୍କୁଲ ମୋର ଆଜି ଭାରି ଭାରି ପଡ଼େ ମୋ ସ୍କୁଲ ମୋର ଆଜି ଭାରି ଭାରି ପଡ଼େ ନମସ୍କାର ଏକ କଳାକାରରେ ଜନ୍ମ ହୋଇଥିଲେ ଦଶମରେ ଟେଲିଭିଜନର ଉଦ୍ଭାବନ ହୋଇଥିଲା ଆମେ ଶୁଣିଥିଲେ ଟେଲିଭିଜନ ଦେଖିବା ପାଇଁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମେ ପ୍ରାୟ 10 କିଲୋମିଟର ଯାଇ ବାଟିପଡ଼ାରେ ଟେଲିଭିଜନ ଦେଖିକି ଆସିଥିଲେ ଆଜି ଆମେ ମୋବାଇଲରେ ସବୁ ଭାଇ ସମାଜ ପହଞ୍ଚନ୍ତି ତେଣୁ ଆମେ ଏସେ କଳାକାରରେ ଜନ୍ମ ହୋଇଛନ୍ତି ଯେଉଁ କଳାକାର ବହୁତ ବର୍ଣ୍ଣନୀୟ ଆମେ ସୌଭାଗ୍ୟ ଲୋକ ଯେଉଁମାନେ ସବୁ ପ୍ରାପ୍ତ ହୋଇଛନ୍ତି ଆମ ପରେ ଆଉ ବଡ଼ ଦୁନିଆ ଆସିବ କିନ୍ତୁ ଏ ସମୟ ଆସିବନି ତେଣୁ ଆମ ପିଲାବେଳ ବହୁତ ବଢ଼ିଆ ଥିଲା ଆଜି ଯେଉଁ ସ୍କୁଲ ତା ବିଲକୁଲ ଅଲଗା ଆମେ ସେ ସ୍କୁଲରେ ବସିଛନ୍ତି ସ୍କୁଲର ଭଗ୍ନାବଶେଷ ଦେଖୁଛନ୍ତି ଆମ ସ୍କୁଲ ନୂଆ ଦେଖାଯାଉନି ପୁରୁଣା ଦେଖାଯାଉଛି ସ୍କୁଲ ଭଲ ଦିଶୁନି ମନ ଦୁଃଖ ହେଉଛି ସ୍କୁଲ ଆମେ ବହୁତ ପ୍ରୟାସ କଲା ପରେ ଶେଷରେ ଆମେ ଏବେ ଏ କାମ ସଫଳ କରିପାରିଲେ ଆମେ ଏକତ୍ରିତ ହେଇଛନ୍ତି ଫେର ଆଉ କେବେ ମିଳିବା ମିଳିପାରିବା କି ନାହିଁ ଏ ହେଉଛି ବଡ଼ କଥା ଏ ବହୁତ ବଡ଼ ନାମ ମାନଙ୍କ ପାଇଁ 1980 ବ୍ୟାଚ୍ ତେଣୁ ଛାତ୍ରଙ୍କୁ ଷ୍ଟେଜକୁ ଡାକିବି ସେମାନେ ନିଜ ବିଷୟରେ ଟିକେ କହିବେ ତେଣୁ
प्लीज बलराम पाड़ी स्टेज पे तो ये बंधु मिलन उत्सव शुभ मुहूर्त मंच उपस्थित मोर पूज्य गुरुजी विजय सार गौरांग सार हरकृष्ण सार एवं यही विद्यालय प्रधान शिक्षक बेहरा मैडम एवं यही कार्यक्रम आज संयोजन कर मोर बंधु सत्यवान अक्षय एवं आम गायत्री आउ जो मैंने रही समस्त नाम अवश्य समस्त मोर हृदय धन्यवाद सार मान मोर फ्रेंडशिप आ समस्त सांग बंधु मान मोर अंतर शिक्षकता पटाउन निकटस्थ गोविंदपुर गोटे नुआ हाईस्कल स्कूल आरंभ कली से हाईस्कल प्रधान शिक्षक रूपे 2 वर्ष 3 वर्ष दायित्व निर्वाह कली परवर्त समय मो देखिली नुआ हाईस्कल भविष्य कौन हम न हम प्राइमरी विद्यालय चली गली राजनगर 10 वर्ष रही राजनगर 24 वर्ष चाकरी कली परवर्त समय मो अवसर मिली एवं मोर आशा किंतु परवर्त समय मु पास कली बीडी कली मो सांग किसी जज मत सर डाक टीचरशिप आ बढ़िया माने प्रैक्टिस करिया कथा करिया मोर मन हला मुई शिक्षकता भितर सफलता सहित दीर्घ 32-35 वर्ष समय अतिबाहित होइली एवं मु सबको अनुधान करी मु काहे भल छल धरि पाली पैसे ना कर्मक्षेत्र जीवन सफलता परिवार समाज मध्य समस्त शिक्षक भूमिष्ठ प्रणाम आज 1980 मसीहार बंधु मिलन यही परिप्रेक्षी उपस्थित थिबा मोर समस्त सहपाठी मानकु शुभेच्छा प्रणाम प्रथमे जगन्नाथ प्रणाम जनाई मु किछि सेही पिलादिनर अनुभूति की मने पकेबी छोट दिनर कथा तमे मने पड़े सेही कथा पुणी फेरी आसंता कि मो पिला दिन से गीतटी मते सुनिले भारी मने पड़े प्रकृत से जीवनटा केते सुंदर था काहारी मन भितरे राग नथिला हिंसा नथिला समस्त मन भारी पवित्र थिला तेणु स्कूल आसबार एकत्रित हो जो आनंद थाए से आनंद जीवन में केवे मिलना तेणु आसला बेले समस्ते आम रास्ता जो आसू से रास्ता आसला बेले से बहुत किया गछ थिला 2 कड़ तापर पिला माने किया पत्र को चिरी गंठी पकाती कारण सार कटा लगी मारे खाइबा गंठी पकेले ताहा केते दूर सत्य ताको आमे अनुभव करिछु एवं सेही विश्वास नै समस्त से किया गछ लागे गंठी पका आमे दांडी पड़िया बंधरे तळकु गडू हमर बंध एपटे थिबा सांगमाने कहंती दोइया दिरी पानी थिया आमे कहन बंध तळिया बंध एही भली भाबरे लुचि लुचि किए काकु मारि दे आदि मारे काली सुजा तेणु आगुरी समस्त प्रिपेयर था किए का आज मारिकी पड़ेगा दूर तेणु यही भितर समस्त बंद दो पाखे बढ़ू ता पूर्व समस्त टे सचेतन हो जाओ क्या मो पछे किए मारिदेव कि आज गोटे काली सुझा तेणु उभय मारि बहुत दौड़ी पड़ा ये हूँ किसी भी मोर अनुभूति अच्छी पाखे मंदार गछ मंदार गछ छातरे उपयुक्त शास्ति मिले प्रकृत से अभला स्मृति जहाँ भी मुझे से गोटे स्कूल अतिबाहित करी 2014 मसीह बलुरिया प्राथमिक विद्यालय को आसी तार 4-5 वर्ष पर स्कूल आम हाई स्कूल सहित मर्ज हो तेणु
କହିଥିଲି कोरोना समय पर ଯେତେବେଳେ ସ୍କୁଲ ଖୋଲିଥିଲା ପ୍ରଥମେ ଦଶମ ତାପରେ ନବମ ଏମିତି ଭାବରେ ଖୋଲିଥିଲା ସେତେବେଳେ ମୁଁ ପ୍ରଥମେ ଯେତେବେଳେ ଦଶମ ଶ୍ରେଣୀରେ କ୍ଲାସ୍ କରିଥିଲି ଏ କର୍ଣ୍ଣାଟକ ବିଲ୍ଡିଂ ଉପରେ ଯାଇକି ସେଦିନ ବୋଧେ ମୁଁ ସବୁଠାରୁ ମୋ ଚାକିରି ଜୀବନରେ ସବୁଠୁ ଆନନ୍ଦ ଅନୁଭବ କରିଥିଲି ଏଇଥିପାଇଁ ପିଲାମାନଙ୍କୁ ମଧ୍ୟ କହିଥିଲି ଯେ ଆଜି ଯେମିତି ତମେମାନେ ମୋ ଆଗରେ ବସିଛ ମୁଁ ତମ ଆଗରେ ଠିଆ ହେଇ ତମକୁ ପଢ଼ଉଛି ସେଇଭଳି ମୋ ଶିକ୍ଷକମାନେ ମୋତେ ଏଇ ଜାଗାରେ ପଢ଼ଉଥିଲେ ମୁଁ ସେମିତି ତାଙ୍କ ଆଗରେ ବସିଥିଲି ଆଠୁ ଭଳି ଖୁସିର ଖବର ଆଉ କିଛି ରହିବା ଖୁସିର ଦିନ ଭଳି କିଛି ନାହିଁ କାରଣ ସେଇ ଦିନଟା ହେଉଛି ମୋ ପାଇଁ ସବୁଠାରୁ ଆନନ୍ଦର ଦିନ ଥିଲା ଯେ ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ି ଯାଇଥିଲା ପରେ ପୁଣି ଆସି ଏଇ ବିଦ୍ୟାଳୟରେ ଶିକ୍ଷକତା କଲି ସେଥିପାଇଁ ବହୁତ ଖୁସି ହେଇଯାଇଛି ଚିହ୍ନା ମୁହଁରୁ ଆଜି ଏଇ ଅଚିହ୍ନା ମୁହଁକୁ ଖୋଜି ଆମେ ସମସ୍ତଙ୍କ ପାଇଁ ଖୁବ୍ ଆନନ୍ଦିତ ଏତିକି କହିବା सनातन संस्कृति ଥାଏ ଆଗକୁ ଆମେ ସମ୍ମାନ ଆମେ ଶିଖିଥାନ୍ତି ହିନ୍ଦୁମାନେ ତେଣୁ କେବେ ଗୁରୁମାନଙ୍କୁ ବର୍ତ୍ତମାନ ଗୁରୁମାନଙ୍କୁ ସମ୍ମାନ କରିବାର ଆବଶ୍ୟକ ତେଣୁ से आसी सम्मान करेंगे ये विद्यालय प्रधान शिक्षयित्री चंद्रलेखा सम्मान करते बर्तमान मंच को डाकुची मंच को डाकी प्रिय शिक्षक अंग वस्त्र दे सम्मान कर शिक्षक सम्मान कर ଯେତେବେଳେ ଏମିତି ଗୋଟେ ଆଲୋଚନା ହୁଏ ସେତେବେଳେ କ'ଣ ଗଣେଶ ପୂଜା କଥା ଏବେ ମନେ ପଡ଼ିଯାଉଛି ପିଲାମାନେ ବସନ୍ତି ବସିବା ପୂର୍ବରୁ ସେଇ କଥା ମନେ ପଡ଼ିଯାଉଛି କ'ଣ ପିଲାମାନେ ବସି ଜାଗାରେ ଆଉ ଆମେ ଶିକ୍ଷକମାନେ ବସନ୍ତି ତେଣୁ ଯାହା କେତେକ ଶିକ୍ଷକ ପିଲାମାନେ ମାଆ ବାପା ପାଖରେ ନାହାନ୍ତି ତେଣୁ ସେଇଟା ଆମେ ବର୍ତ୍ତମାନ ଦେଖୁଛେ ଆମେ ଅଛୁ କିନ୍ତୁ ଆମ ପିଲାମାନେ ସେଇଟା ଆଉ ଖୁସି କ'ଣ ନା 1925 ମସିହାରେ ଏବେ ପଳେଇ ଆସିବ ନୂତନ ତେଣୁ ସେଇଟା ଭଲ ଲାଗୁଛି କ'ଣ 25 ମସିହା 1925 ମସିହା 21 ତାରିଖରେ जून 21 तारीख परवर्ती दिन हूँ आज 22 तारीख रविवार आज होता
ବଡ଼ି ପାଣି ସମୟରେ ଆଉ କିଛି ପିଲା ଆସିପାରନ୍ତିନି, ସାର୍ ଆସିପାରନ୍ତିନି। ସେଠୁ ଦେଖେଇବ ତା କ'ଣ ବିନ୍ଦୁ ବିନ୍ଦୁ ଗୋଟେ ଦେଇ ଆସିବ, ଯେଉଁମାନେ ଆବସେଣ୍ଟ ବିନ୍ଦୁ ଦେଇ ଆସିବ। କାହିଁକି ନା ସେ ଆଟେଣ୍ଡାନ୍ସ ନେଇ ଆସିଲେ ମୁଁ କ'ଣ କରେ ବସିକି ରାତିରେ ସବୁ ରେଜଲ୍ଟ ପକାଇଦିଏ, ସେଇଟା ପଇସା ଆଉ ସେଇଟା ପଡ଼ିବନି ଆଉ। ତ ମୋତେ ତା ପରଦିନ କ୍ଲାସ୍ ଟିଚର ପଚାରି ଇଏ କ'ଣ ସବୁ ଆବସେଣ୍ଟ ଥିଲା, ମୁଁ କହିଲି ସେ ହେଇଯାଇଛି ଆଉ ରାତିରେ ହେଇଯାଇଛି। ତାପରେ ଆଉ ଏ ଯେଉଁ ମିଟିଂ ହେଲେ ଆମର ମାଇନର ସ୍କୁଲ କିଏ ହାଇ ସ୍କୁଲ କିଏ ଆମେ ଜାଣିପାରୁ। ମିଟିଂ ହେବ ଗୌରାଙ୍ଗ ସାର୍ ଆଉ ନର୍ସାର କହିବେ ଆଉ ବୁଝିବାକୁ ମିଟିଂଟା କରିବା ଗଣେଶ ଓଷା ଯାଇକି ପହଞ୍ଚିବି ମାଇନର ସ୍କୁଲରେ, ଯାଇକି ମାଇନର ସ୍କୁଲ ଅଫିସରେ ବସିବି। ଇଏ ଟିକେ ଉମେଶ ଦାସ ଆଉ ଗୌରାଙ୍ଗ ଭୂଇଁଆ ଦୁଇ ଜଣ ଆମର ଟିକେ ହିସାବରେ ଅଲଗା ପ୍ରକାର ହେବେ। ଉମେଶ ଦାସ ପାଖରେ ବସିବି, ଯାଇକି ବସିଲା ମାନେ ସେ କହିବେ ଭାଣ୍ଡୁଆ ହେଲା ଏଇ କୁଆଡ଼େ କରନ୍ତି। ହିସାବଟା ଅଲଗା ପ୍ରକାର ତ ଆମର ମାନେ ଶଳା ଭଣୀ ହିସାବରେ। ସେଇଠୁ ସେ କ'ଣ ନା ମିଟିଂଟା ହୁଏ, ସେ କାହିଁକିନା ଏଠି କ'ଣ ପୁଣି ଏଠି କିଛି କିଛି କରି ଯାହା ହବ ମାନେ ପଚିଶ ମାନେ 80 ମସିହା ଭାବରେ ବର୍ତ୍ତମାନ 25 ମସିହା ଖୋଲା ଅଛି। ଆମ ଛାତ୍ର ଜାଗାରେ ଅଛନ୍ତି, ସେୟାକୁ ଆଜି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ପାରିବାରିକ ଶାନ୍ତି ହଉ ଆଉ ସମସ୍ତ ଶିକ୍ଷକମାନେ ଆଉ ମୋର ସମସ୍ତ ସହପାଠୀ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଯେତିକି ଆସିଛନ୍ତି ସେତିକି ବହୁତ କଥା ଆଉ ଖବରକାଗଜ କହିପାରୁଛନ୍ତି, କିନ୍ତୁ ଏ ସମୟର ସ୍କୁଲ ଆଉ ଆମ ସମୟର ସ୍କୁଲ କିଛି କହିବା ପାଇଁ ଏତିକି କହିବି ସେ ସମୟ ଆଉ ନାହିଁ। ଆମେ ଯେଉଁ ସମୟ ପାଠ ପଢ଼ୁଥିଲୁ, ଆମେ ଆମ ଗୁରୁମାନଙ୍କୁ ଯେତିକି ମାନୁଥିଲୁ, ଯେଉଁ ଭୟ, ଯେଉଁ ଡର, ଯେଉଁ ପାଠପଢ଼ା ପ୍ରତି ଯେତିକି ଆନ୍ତରିକତା ଏବେ ସେ ପିଲାମାନଙ୍କ ନାହିଁ। କାରଣ ମୁଁ ନିଜେ ଶିକ୍ଷୟିତ୍ରୀ, ମୁଁ ଦେଖୁଛି ମୋ ସ୍କୁଲର ପିଲାମାନଙ୍କୁ ସେ ବିଷୟରେ କହିଥାଏ ଯେ ଆମ ସ୍କୁଲରେ ଆମ ପିଲାମାନେ ସମସ୍ତେ ହୁଏତ ଭଲ ପାଠ ପଢ଼ୁ ନଥିବେ, କିଏ ଭଲ ପଢ଼ୁଥିବ, କିଏ ଅଙ୍କରେ ଭଲ ପଢ଼ୁଥିବ, ବିଜ୍ଞାନରେ ଭଲ ପଢ଼ୁଥିବ, କିଏ ଅଙ୍କ ଇଂଲିଶ ବିଜ୍ଞାନ ହେଉନଥିବ, କିଛି ନହେଲେ ଇତିହାସ ସାହିତ୍ୟରେ ଟିକେ ଭଲ ପଢ଼ୁଥିବ। ଏମିତି ସମସ୍ତେ ପ୍ରାୟ 30% ଉପରେ ନମ୍ବର ରଖୁଥିଲେ। କିନ୍ତୁ ବର୍ତ୍ତମାନ ହାଇସ୍କୁଲର ସମସ୍ୟା ଏମିତି ସରକାର ଯେଉଁ ବ୍ୟବସ୍ଥା କରିଦେଲେଣି, ପାସ୍ କରିବାଟା କିଛି ନୁହଁ, ମାଟି ଗୋଡ଼ି ଯଦି ପରୀକ୍ଷା ଦେବେ ସେମାନେ ପାସ୍ ଆସିବେ। ଆମ ସମୟରେ 30 ନମ୍ବର ପିଲାର ମୂଲ୍ୟ ବର୍ତ୍ତମାନ ଯଦି 90% ପିଲାର ମୂଲ୍ୟ ସମାନ ନାହିଁ। କାହିଁକି ନା ସେମାନେ ସବୁ ଯେଉଁ ପ୍ରକାର ପରୀକ୍ଷା ବ୍ୟବସ୍ଥା କରାଗଲା, ସେ ପରୀକ୍ଷାରେ ମାନେ ମାଷ୍ଟରମାନେ ନମ୍ବର ଦେବାକୁ ବାଧ୍ୟ। ଯେଉଁ ସିଷ୍ଟମ କରିଦେଇଛନ୍ତି, କେଉଁ ଟିଚର ମାନେ ଚାହିଁବେ ମୋ ପିଲା ଖରାପ କରୁନି, ସେ ଚାହିଁବେ ଯେ 2 ଲକ୍ଷ 20, 30, 25, 50 କରିଦିଅ। ତେଣୁ ସେଇଥିରେ ଯେତିକି ନମ୍ବର ହେଇଯାଉଛି ତାଙ୍କର ଆନୁଆଲ ମାର୍କ ମିଶିଲେ ସେମାନେ ଅଟୋମେଟିକ୍ ପାସ୍ ପାଉଛନ୍ତି। ଯିଏକି ମୁଁ ଦେଖିଛି ଆମ ସ୍କୁଲରେ ଗୋଟେ ଏଡ଼େ ଏଡ଼େ ଅକ୍ଷର ତା ନାଁ ଲେଖି ପାରୁନଥିଲା, ସେମାନେ ପାସ୍ ପାଉଛନ୍ତି। ତେଣୁ ଚିନ୍ତା କର ପାଠର ମହତ୍ଵ କ'ଣ ହେଇଯାଇଛି, ବୁଝିପାରୁଛ? ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ସରକାର ବହୁତ ସୁବିଧା ଦେଇଛନ୍ତି, ଖାଇବା ପ୍ରତିରୁ ପଢ଼ିବା ବହି ଖାତା ସବୁ ପ୍ରକାର ସୁବିଧା, ଔଷଧପତ୍ର କ'ଣ କ'ଣ ନାହିଁ, ଦିନକୁ ଦିନ ବେଶୀ ସୁବିଧା ଦିଆଯାଉଛି।
କିନ୍ତୁ ପିଲାଙ୍କର କୌଣସି ଡେଭଲପମେଣ୍ଟ ନାହିଁ। ଯଦି ପିଲା ଯେଉଁମାନଙ୍କର ଗାର୍ଡିଆନ୍ ସଚେତନ ବା ସେମାନେ କିଛି ସୁବିଧା ସୁଯୋଗ ସେମାନେ କରୁଛନ୍ତି, ସେମାନେ ଭଲ କରୁଛନ୍ତି, ନହେଲେ ନାହିଁ ବହୁତ ଖରାପ। ଆଉ ଉତ୍ସୃଙ୍ଖଳ ବର୍ତ୍ତମାନ ସମୟ ଏତେ ଉତ୍ସୃଙ୍ଖଳିତ ପିଲା ଆମ ସମାଜରେ ବରୁଡ଼ା ହାଇସ୍କୁଲରେ 600-700 ପିଲା ବିଭିନ୍ନ ଗାଁରୁ ଆସିଥିଲେ, କିନ୍ତୁ କି ଶୃଙ୍ଖଳା ମୁଁ କହିବା ମୋ ସାଙ୍ଗମାନଙ୍କ ସହିତ ମୋ ସାର୍ମାନେ କହିବେ ଏତେ ଆମେ ଭୟ କରୁଥିଲୁ। ଆଉ ମୋ କଥା ବିଶେଷ କରି ମୋ ଛାତ୍ରଛାତ୍ରୀ ମୁଁ କହିବି, ମୁଁ ତ ମୋ ବାପା ଶିକ୍ଷକ ଥିଲେ, କେବଳ ଗୋଟିଏ ଲକ୍ଷ୍ୟ ମୋ ବାପାଙ୍କର ପାଠ। ଆଉ ସେ କୌଣସି ବଦମାସି ଘଟଣା ଏସବୁ କିଛି ଆଉ ମନେ ନାହିଁ, କିଛି କରିନି ସମସ୍ତେ ଶିଖିଥିଲି। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ମୁଁ ସ୍କୁଲରେ ଆସୁଥିଲି ସକାଳ 6ଟାରୁ ପାଠ ପଢ଼ିକି 9ଟା ହେଇଯାଉଛି, କାଦୁଆ ପରେ ଦୌଡ଼ିକି ସ୍କୁଲରେ ଆସି ପହଞ୍ଚିବୁ, ପାଠ ପଢ଼ିବୁ, ପୁଣି ଘରେ ଯାଇ ପହଞ୍ଚିଲା ବାପା ପାଠ ପଢ଼ିବୁ, ପୁଣି ରାତି 9ଟା ଗଛ ବନ୍ଦ ପଢ଼ା, ପୁଣି ରାତି 4ରୁ ବାପା ଡାକିବେ। ଏମିତି ଗୋଟେ ଜୀବନ ପାଠପଢ଼ା ଜୀବନ ଭିତରେ ସମୟ ପଳେଇ ଯାଇଥିଲା। ଯାହା ହଉ ସେ ମୋ ସାଙ୍ଗମାନଙ୍କର ଆଶୀର୍ବାଦ, ମୋ ବାପାଙ୍କର ଅବଦାନ, ଯାହା ହଉ ମୋ ଯେତିକି ଯେଉଁ ସ୍ଥାନରେ ପହଞ୍ଚିଛି ଆଜି ମୋ ଗୁରୁମାନଙ୍କର ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ ରିଟାୟାର୍ଡ ହେଇସାରିଲାଣି। ତାଙ୍କ ଦେହ କିଛି ଅସୁସ୍ଥ ହେଇଥିଲା, ମୋ ସାଙ୍ଗମାନେ ଜାଣିଛନ୍ତି। ତାଙ୍କର କିଡ଼ନୀ ଫେଲ୍ ହେଇଯାଇଥିଲା, ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୁଁ ଦେଇଛି। ସେ ମହାପ୍ରଭୁଙ୍କ ଦୟା, ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ। ଆଉ ମୁଁ କିଛି କରିନି, ସମସ୍ତେ କୁହନ୍ତି ଯାହା ଦେଇଛୁ ବଞ୍ଚେଇ କରିଛୁ ସ୍ୱାମୀ, ମୁଁ ବଞ୍ଚେଇବାର ମୋର ଜଣେ, ସେ ନ ଚାହିଁଲେ କେହି କିଛି କରିପାରିବନି। କି ପଇସା କି ଡାକ୍ତର କେହି କିଛି କରିପାରିବନି। ତେଣୁ ସେ ଭଗବାନଙ୍କୁ ସମର୍ପିତ ହେଇଯାଉଥିଲି। ଯେଉଁ ଭଗବାନ ମୋତେ ଆଜି ଷ୍ଟେଜ୍ ଉପରେ ଠିଆ ସମୟ ଦେଇଛନ୍ତି, ନହେଲେ ମୋ ଦେଇ ଜଣେ କଷ୍ଟ ଆସିନଥିଲା। ଯାହା ହଉ ତା ଛଡ଼ା ମୋ ପିଲାମାନେ ସେମିତି କିଛି ବେଶୀ ଉପରକୁ ନ ଯାଇଥିଲେ, ମୋ ବଡ଼ ବଡ଼ ଅଛି ହସ୍ପିଟାଲର ମ୍ୟାନେଜର ଅଛି, ସାନ ପୁଅ ଇଞ୍ଜିନିୟର ଅଛି ଟାଟା କମ୍ପାନୀର, ଝିଅ ମୋର ବଡ଼ ଛଡ଼ା ହେଇଯାଇଛି, ତା ପୁଅ ଏଥର ନାଟି ପରୀକ୍ଷା ଦେବ ବଡ଼ ହେଇଗଲାଣି। ଆଉ ପୁଅ ନାତି ନାଟି ପରୀକ୍ଷା ଦେବ। ଆଉ ସମସ୍ତେ ଏଥରକ ଭଲ ଅଛି, ବିଶ୍ୱାସ ଦୟା। ଆଉ ମୋ ସବୁ କଥା ଆଉ ପାଠ କଥା ସଚିତ୍ର ବହୁତ କିଛି ମୁଁ ଏତେ କହି ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ମୋର ସହପାଠୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ମୁଁ ତ ବେଶୀ କିଛି କହିବିନି। ଆମେ 1980 ମସିହା ପିଲାମାନେ ବହୁତ ଡିସିପ୍ଲିନ୍ ଥିଲୁ। ମୁଁ ଜାଣିଗଲି ଆମର କୌଣସି କମ୍ପ୍ଲେନ୍ କେବେ ହେଡ଼ମାଷ୍ଟରଙ୍କ ପାଖକୁ ଯାଇନଥିଲା। MBA ଫାଇନାନ୍ସ, ଝିଅ ପୁଅ ଅଛି ଫେଡେରାଲ ବ୍ୟାଙ୍କ ଦୁବାଇ, ଝିଅ ବାଙ୍ଗାଲୋରରେ ସର୍ଭିସ। ମୁଁ ଆଉ ଅଧିକା କିଛି କହିବିନି, ଏତିକି କହି ଧନ୍ୟବାଦ। ଉପସ୍ଥିତି ମୋର ସମ୍ମାନୀୟ ଗୁରୁଜୀ, ସେମାନଙ୍କ ଭୂମିକା ପ୍ରଣାମ ଏବଂ ମୋର ସହପାଠୀ ସାଙ୍ଗସାଥୀମାନଙ୍କୁ ଶୁଭେଚ୍ଛା। ଆଜି ଦୀର୍ଘ 45 ବର୍ଷ ଭିତରେ ଆମମାନଙ୍କର ପଢ଼ାଶୁଣାଟା এই যে একাডেমি মুখ্য উদ্যোক্তা হিসাবে কহিবি অক্ষয়তা যে মোর ক্লাসমেট অক্ষy, সচিত্র বেହେରା, সত্যମାନ দিলীপ, ଏମାନେ କେଇଜଣଙ୍କର ଉତ୍ସାହ ସହିତ ସଂଯୋଗ କରିବା ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେକି ମନେ ପଡ଼ିଲା ଗତ 2 ବର୍ଷ ଧରି ଏଇ ଯେଉଁ ଯୋଜନା କରି ଯାଉଥିଲେ, 2 ବର୍ଷ ତଳେ ଏଇ ଯୋଜନା କରିକି ସେମାନେ ଫେଲ ହେଇଗଲେ, କାରଣ ଆମେ ଏକାଠି ହେଇପାରିଲୁ ନାହିଁ। ଏକାଠି ହେବାର କେବଳ ମୁଖ୍ୟ କାରଣ ଥିଲା যে ଆମେ ଏତେ ବର୍ଷ ଧରିକି ମାନେ ମିଶି ଆସିଲେ, ଆମେ ପୁଣି ଥରେ ଏକାଠି କ'ଣ ହେଇପାରିବା, ସମସ୍ତଙ୍କର ଏକାଗ୍ରତା ରହିବ, ସାର୍ମାନଙ୍କୁ ନିମନ୍ତ୍ରଣ କରିବା, ଆମେ ପୁଣି ଏକାଠି ହେବା। ଯାହା ହଉ 2 ବର୍ଷ ପରେ ଆଜି ସେ ସୁଯୋଗ ଆସିଛି, ଆମେ ଯେ ଆମର ସେ ପୁରାତନ ସ୍ମୃତି ପୁଣି ଫେରିପାରିଛୁ। ମୋର ମନେ ପଡ଼େ ଆମର PT ସାର୍ ମାନେ ବିଜୟ ସାର୍ ଇଂଲିଶ ଟିଚର ହରିପନ ସାର୍, ସେ ଇଂଲିଶରେ ଆମକୁ କୋଚିଂ ଦିଅନ୍ତି। ମୋର ମନେ ପଡ଼ୁଛି ମୁଁ ଟିକେ ଇଂଲିଶ ମୁଁ ପ୍ରାୟ ସେ ସମୟରେ ପଛରେ ବସେ, କାରଣ ମୋତେ ଟିକେ ଇଂଲିଶ ଡର ଲାଗେ କହିବା ପାଇଁ ବା କିଛି ଇଏ କରିବା ପାଇଁ। ଯାହା ସାର୍ଙ୍କର ଆଶୀର୍ବାଦ ଥିବାରୁ ଆମେ ବହୁତ ଆଗକୁ ଉନ୍ନତି କରିଛୁ, କାରଣ ସେମାନଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ଉନ୍ନତି କରିପାରିନଥାନ୍ତେ। କାରଣ ସେମାନେ ପ୍ରଥମ ଗୁରୁ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏକ ଆମର ପ୍ରଥମ ଗୁରୁ ହେଲେ ମାତା ପିତା, ଦ୍ୱିତୀୟ ହେଲେ ଆମର ଶିକ୍ଷକ। ସେମାନଙ୍କର ଆଶୀର୍ବାଦ ରହିଲେ କେହି ଜଣେ ଆଗକୁ
ଆଗକୁ ତାଙ୍କେ କରିପାରିବେ। ଯାଉ ତାଙ୍କେ ମାନଙ୍କ ଆଶୀର୍ବାଦ ମୁଁ ମୋ ପିଲାମାନଙ୍କୁ ନେଇ ଦୀର୍ଘ 33 ବର୍ଷ ହେଲା ବାଙ୍ଗାଲୋରରେ ରହୁଛି। ବଡ଼ ପୁଅ ବିଜ୍ଞାନ କମ୍ପ୍ଲିଟ୍ କରି ଜବ୍ କରିଛି। ସାନ ପୁଅ କମ୍ପ୍ୟୁଟର ପିଜି କରି ଜଷ୍ଟ ଲାଷ୍ଟ ୱିକ୍ କମ୍ପ୍ଲିଟ୍ କଲା। ମୁଁ ଖୁବ୍ ଭଲରେ ଅଛି। ଆଉ କ'ଣ କହିବି ସମୟ ବହୁତ କମ୍ ହେଇଗଲା। ଆମର ଶିକ୍ଷକମାନଙ୍କର ଯେଉଁ ଲଞ୍ଚ ଟାଇମ୍ଟା ସେଇଟା ପ୍ରଥମେ ଜଗିବାକୁ ପଡ଼ିବ, କାରଣ ସେମାନଙ୍କର ବୟସ ହିସାବରେ ସେ ଆମେ ଯେତେବେଳେ ଖାଇଲେ ଚଳୁଥିଲା କି ଏବେ ବି ଚଳିବ, ଆମେ ଆଡଜଷ୍ଟ କରିପାରିବା। କିନ୍ତୁ ସେମାନଙ୍କ ପାଇଁ ଆମେ ପ୍ରଥମେ ବନ୍ଦୋବସ୍ତ କରିବା। ସେମାନେ ଖୁସି ହେଇକି ଯିବେ। ମୁଁ ଏତିକି କାମନା କରି ତାଙ୍କର ଏବେ ବି ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି, କାରଣ ତାଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଉନ୍ନତି କରିବା। ଆଉ କିଛି ମୁଁ କହିପାରିନି। ମୋର ଯେତେକ ସହପାଠୀ ବନ୍ଧୁମାନଙ୍କୁ କହିବି, ଯଦି କିଛି ଆମର ତ୍ରୁଟି ଥାଏ ଆମର ଆୟୋଜନରେ ଆମକୁ କ୍ଷମା କରିବେ, କାରଣ ସେମାନେ ନିଜର ସମୟ ବାହାର କରି କିଏ କେଉଁଠି ଦିଲ୍ଲୀରୁ, କିଏ କେଉଁଠି ରାୟଗଡ଼ା, କିଏ କେଉଁଠି ଭୁବନେଶ୍ୱର, କିଏ କେଉଁଠି ରାଉରକେଲା, ଏମାନେ ସବୁ ଜାଗାରେ ଉପସ୍ଥିତ ହେଇଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ପୁଣି ତେଣୁ ମୁଁ ଭାବିବି ପରେ ସାର୍ମାନେ ମୋ ବିଦାୟ ଦେଲା ପରେ ଆମେ ପୁଣି ଥରେ ଏକାଠି ହେବା, ଆମେ ହସ୍ପିସ୍ କରିବା, ପୁଣି ଥରେ ଆୟୋଜନ କରିବା, ଦ୍ୱିତୀୟ ଥରେ କେବେ ପୁଣି ଘରେ ଘରେ ପର୍ବ। ଜୟ ଜୟ ଶିକ୍ଷକ ବୟୋଜ୍ୟେଷ୍ଠ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ମୋ ଆଗରେ ସମ୍ମୁଖରେ ବସିଥିବା 1980 ମସିହାର ସମସ୍ତ ବନ୍ଧୁ ମୋର ବୟୋଜ୍ୟେଷ୍ଠ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଦୀର୍ଘ 45 ବର୍ଷ ପରେ ସମସ୍ତେ ଏକାଠି ହେଇଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗୁଛି। ମୁଁ 1982 ମସିହାରେ ପରୀକ୍ଷା ଦେଇଥିଲି। ଏଇଠି ପ୍ରଥମ ଏଇଠି ପରୀକ୍ଷା ଦେଇଥିଲି। ମୁଁ ହେଉଛି ଅମୃତମଣି ଜ୍ଞାନ ହାଇସ୍କୁଲର ପ୍ରଥମ ବ୍ୟାଚ୍ ପିଲା। ମୋତେ ବହୁତ ଗର୍ବ ଲାଗୁଛି ଯେ ଯେଉଁ ସ୍କୁଲରେ ମୁଁ ପରୀକ୍ଷା ଦେଇଥିଲି ସେଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ମୁଁ ଏବେ ଅଛି। ମୋତେ ବହୁତ ଖୁସି ଲାଗେ। ମୁଁ 2004 ମସିହାରୁ ମୁଁ ଏଠି ଦାୟିତ୍ୱରେ ଥିଲି। 10 ମସିହାରେ ରେଗୁଲାର ହେଲି। 15 ମସିହାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏଠି ଦାୟିତ୍ୱ ନେଇଛି। ମୋର ସମୟ ସରିଗଲାଣି। ଉଷା ଦେବୀ ଓମେନ୍ସ କଲେଜରେ 12 ବର୍ଷ ରହିଲି। ମୁଁ ଆଉ ମୋର ଆଉ ସମୟ ନାହିଁ। ମୁଁ 2026 ମସିହାରେ ରିଟାୟାର୍ଡ କରିବି। ତେଣୁ ଏ ସ୍କୁଲର ଦାୟିତ୍ୱ ନେଲା ପରେ ହେଡ଼ମାଷ୍ଟରଙ୍କର ଏତେ ଦାୟିତ୍ୱ ମୁଁ ଅନୁଭବ କରୁଛି। ତେଣୁ ସମସ୍ତଙ୍କୁ ମୁଁ ଶେଷରେ ପ୍ରଣାମ କରୁଛି ଏବଂ ସମୟ ଅତିକ୍ରାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି କହିବା 45 ବର୍ଷ ପରେ ଯେଉଁ ସାଙ୍ଗସାଥି ମାନେ ଦୀର୍ଘ 45 ବର୍ଷ ପରେ ଆମକୁ ଆଜି ଏତେ ବଡ଼ ସୁଯୋଗ ମିଳିଛି ଯେ ଆମେ ସମସ୍ତେ ସମସ୍ତଙ୍କୁ ଆଜି ଦେଖିପାରୁଛନ୍ତି। ଏବଂ ଏ ପ୍ରୋଗ୍ରାମରେ ଆମେ କେତେ ଦୂରରୁ ବହୁତ ସାଙ୍ଗ ବହୁତ ଦୂରରୁ ଆସି ଏଠି ଏକତ୍ରିତ ହୋଇଛନ୍ତି। ଏହା ହେଉଛି ଗୋଟେ ବଡ଼ ଖୁସିର ବିଷୟ। ଏଠି କହିବାକୁ ଗଲେ ଯେ 1980 ମସିହା ବନ୍ଧୁ ସହପାଠୀ ମିଳନ ବନ୍ଧୁ ମିଳନରେ ଆମକୁ ଏତେ ଖୁସି ଯେ ଏଇ ବ୍ୟାଚ୍ ଆମର ଲାଷ୍ଟ ବ୍ୟାଚ୍ ଥିଲା, ଯେଉଁଟାକି ଆମେ ଆମର ପାଠପଢ଼ା 4 ବର୍ଷ ଥିଲା, 11 ବର୍ଷ କୋର୍ସ ଥିଲା, ଯେଉଁଠି ହିଁ ସମାପ୍ତ ହୋଇଯାଇଥିଲା। ସେତେବେଳର ପାଠପଢ଼ା ଆମ ଗୁରୁଜନମାନଙ୍କର ଯେଉଁ ଗାଇଡ଼ାନ୍ସ ସେ ହେଉଛି ପବିତ୍ର ଏବଂ ବହୁତ ମୂଲ୍ୟବାନ। ତାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ହୁଏତ ବହୁତ ପିଲା ସେତେବେଳେ ତ ଫାଇନାନ୍ସିଆଲି ୱିକ୍ ଥିଲେ, ଆଉ ପିଲାମାନେ ପରିବାର ପୁରୁଣା କଥା ଓ ପୁରୁଣା ଦୁଃଖର ବିଷୟ ସେମାନେ ନିଜ ହୃଦୟଙ୍ଗମ କରିଛନ୍ତି ଏବଂ ସେମାନେ ବହୁତ ଚେଷ୍ଟା କରି ସେମାନଙ୍କ ପିଲାମାନଙ୍କୁ ସେମାନେ ବହୁତ କଷ୍ଟରେ ନେଇ ଭଲ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ଭଲ ପାଠ ପଢ଼ିଛନ୍ତି। ଏ କଥା ଶୁଣିବା ମାତ୍ରେ ଆଜି ମନ ଏବଂ ଛାତି ବହୁତ ଗର୍ବରେ ଫଳି ଉଠୁଛି ଏବଂ ସେ ମନ ଏତେ ଖୁସିରେ ଭରିଯାଉଛି ଯେ ତାର କଳନା ନାହିଁ। ସେଇ ଯେଉଁ ବାଲ୍ୟ ଅବସ୍ଥା 1976 ମସିହାରୁ 1980 ମସିହା ଯେଉଁ 4 ବର୍ଷ ଆମର ସବୁ ବାଲ୍ୟ ଜୀବନ, ଆମର କୈଶୋରିକ ଜୀବନ ଏବଂ ଆମର ସେଇ ଚପଳମତି ବ୍ୟବହାର ଏବଂ ଆମର ଟେଣ୍ଡରେଜ୍ ଫିଲିଂ ସେସବୁ ଦୂରେଇ ଗଲେ ମଧ୍ୟ ଆମ ମନରେ ସେଇ ଫିଲିଂ ଏବେ ବି ଜାଗୃତ ହେଉଛି ଏବଂ ଯେଉଁ ବନ୍ଧୁଗଣ ଏବଂ ସାଙ୍ଗସାଥିମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କର ସେଇ ଚେହେରା ହିଁ ତାଙ୍କ ମନ ମଧ୍ୟରେ ଭରି ଉଠୁଛି। ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ସାନ ପୁଅ ହେଉଛି ସଫ୍ଟୱେୟାର ଇଞ୍ଜିନିୟର, ସେ ପୁନାରେ ଅଛି, ଆଉ ସେ ଅଛି ଆମର LNTର IT କମ୍ପାନୀ ମାଇଣ୍ଡ
এই হচ্ছে ମୋର ଛୋଟ ପରିବାର ସମସ୍ତଙ୍କୁ ଧନ୍ୟବାଦ। ବିଦ୍ୟାଳୟର ଶିକ୍ଷକ ଏବଂ ଆମର ଏ 1980 ମସିହା ବ୍ୟାଚ୍ ସମସ୍ତ ସାଙ୍ଗ ଯେଉଁ ସୁନ୍ଦର ପରିବେଶ ମୁଁ କେବେ ଏକ୍ସପେକ୍ଟ କରୁନଥିଲି ଏଇଭଳି ଏକ ସୁନ୍ଦର ପରିବେଶ ହେବ ବୋଲି। କାହିଁକି ନା ଅତୀତର ତିକ୍ତ ଅନୁଭୂତି ମୋତେ ଟିକେ କଷ୍ଟ ଦେଉଥିଲା। ପିଲାମାନେ ଆସି ବ୍ୟାଚ୍ ଫିଷ୍ଟ କରନ୍ତି, ଏଠି ବିଭିନ୍ନ ପ୍ରକାରର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରନ୍ତି, ଯାହାକୁ ମୁଁ ଲକ୍ଷ୍ୟ କରିଥିଲି ଜଣେ ହେଡ଼ମାଷ୍ଟର ଭାବେ। ସମୟ ବଦଳି ଯାଇଛି, ମୁଁ ସେଇଥିପାଇଁ କହିଥିଲି ଅଖି ଏମିତି କୌଣସି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ନହୁଏ। ଆମେ ଯେମିତି ସମାଜକୁ ଦିଗ୍ଦର୍ଶନ ଦେଖାଇବା ଯେ ଆମ ବ୍ୟାଚ୍ ଅତି ଶୃଙ୍ଖଳିତ। ଯାହା ବହୁତ ଖୁସି ଲାଗିଲା ଏ ପରିବେଶଟି। ପ୍ରାକ୍ଟିକାଲି ମୋର 84 ମସିହାରେ BSc କମ୍ପ୍ଲିଟ୍ କଲା ପରେ ମୁଁ ଶରତ କୁମାର ଦେବ ହାଇସ୍କୁଲ ଆଳିରେ ଦୀର୍ଘ 25 ବର୍ଷ ଆଜି ସାଇନ୍ସ ଟିଚର ଭାବରେ କାମ କରିଥିଲି। ସେ ବିଦ୍ୟାଳୟଟି ମୋତେ ବହୁତ ଖୁସି ଦେଇଥିଲା। ଜୀବନରେ ଶିକ୍ଷକତାର ମୂଲ୍ୟ କ'ଣ ଆଉ ଶିକ୍ଷକତା ଜୀବନଟା କେତେ ଶୃଙ୍ଖଳିତ ଆଉ କେତେ ସୁନ୍ଦର। ମୋର ଜବ୍ରେ ମୁଁ ବହୁତ ସାଟିସ୍ଫାଏଡ୍, ବହୁତ ଖୁସି ଅଛି। ବହୁତ ପିଲାମାନେ ମଧ୍ୟ ମୁଁ ସ୍କୁଲରେ ପାଦ ଦେଲି, ଆଜି କ'ଣ ପିଲାଙ୍କୁ ପଢ଼େଇବି, ଯାହା ସୁନ୍ଦର ପିଲାଙ୍କ ପାଖରେ ମୁଁ ଗଣରେ ଥିଲି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଗୋଟେ ସାଙ୍ଗ ଯିଏକି ବରାମ ପାଢ଼ୀ, ଯାହାର ପୁଅଟି ଆଜି SCB ମେଡ଼ିକାଲରେ ବର୍ତ୍ତମାନ ସର୍ଜନ ଭାବରେ ଅଛି। ତାକୁ ମୁଁ ବିଭିନ୍ନ ପ୍ରକାର ସାଇନ୍ସ ସେମିନାରରେ ଅପ୍ ଟୁ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ନେଇଛି। ଆଉ ସେ ଗୋଟେ ଜ୍ୱଳନ୍ତ ଉଦାହରଣ, ଯେହେତୁ ଏଠି ଅଛି ସେ ବରାମ ଏଠି ଅଛି, ତା ପୁଅଟି ଏତେ ସୁଯୋଗ୍ୟ ସନ୍ତାନ ସେ। ଆଉ ମାଟ୍ରିକ ରାଙ୍କ ଭାବୁଥିଲୁ ସେ ହିସାବରେ ଟପ୍ 10 ଭିତରେ ରହିବ, କିନ୍ତୁ ଅନିବାର୍ଯ୍ୟ କାରଣରୁ ସେ ମାଟ୍ରିକ ସେକ୍ସନ ଟପ୍ 10 ଭିତରେ ରହିପାରିଲାନି। କିନ୍ତୁ +2 BJP କଲେଜରେ ସେ ଟପ୍ 10 ଭିତରେ ରହିଥିଲା। ବହୁତ ଖୁସି ଲାଗିଲା କି କେବଳ ଶ୍ରୀମନ୍ତ ସୁନ୍ଦର ପାଢ଼ୀ ଏଇଭଳି ଅନେକ ଯାହାକି ଆମେ ବଖାଣି ପାରିବିନି, ମୁଁ ଯେଉଁମାନଙ୍କୁ କଥା କହିପାରିବିନି। କେତେ ସୁନ୍ଦର ପିଲା, ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବେ, ଯିଏକି ଭଲ ଲେବୁଲରେ ଅଛନ୍ତି। ତେଣୁ ମୁଁ ସେଇଥିପାଇଁ କହୁଛି ଜୀବନର ସାର୍ଥକତା ମିଳିଛି ଆଜ ଏ ବିଜ୍ଞାନ ଶିକ୍ଷକ। ତେଣୁ ମୁଁ ଏ ବିଜ୍ଞାନ ଶିକ୍ଷକ ଭାବରେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମକୁ ସେ କେତେ ସୁନ୍ଦର ଭାବରେ ପଢ଼େଇଥିଲେ। ହୁଏତ ବିଜ୍ଞାନ ସେ ପଢ଼େଇ ନଥିଲେ, ଯାହାକି ସଚିତ୍ର କହିଥିଲା ଯେ ହିଷ୍ଟ୍ରି ପଢ଼ଉଥିଲେ ସାର୍। ମୋତେ ବହୁତ ଭଲ ଲାଗୁଥିଲା। ହୁଏତ ମୁଁ ସେ ସମୟରେ ଜଣେ ଭଲ ଷ୍ଟୁଡେଣ୍ଟ ହେଇନଥିଲି, କିନ୍ତୁ ମୋତେ ସାର୍ଙ୍କ ପାଠପଢ଼ା ଶୈଳୀ ଏତେ ବଢ଼ିଆ ଲାଗିଥିଲା। ହିଷ୍ଟ୍ରିର ବହି ନ ଦେଖି ମଧ୍ୟ ଅଳ୍ପ କିଛି ପଢ଼େଇ ଦେବେ। ହରିକୃଷ୍ଣ ସାର୍ଙ୍କ କଥା କହୁଛି, ହିଷ୍ଟ୍ରି ଅଳ୍ପ କିଛି ପଢ଼େଇ ଦେବେ। 5-6ଟି ଖଣ୍ଡ କୋଶ୍ଚିନ୍ ଡାକିବେ, ଲେଖ, ତାର ଉତ୍ତର ମୋତେ ଇମିଡ଼ିଏଟଲି ଆଣି ଟେବୁଲ ଉପରେ ରଖିଦେବେ। ବହୁତ ସୁନ୍ଦର ଲାଗେ। ଏବଂ ସେଇଟାକୁ ମୁଁ ସାଇନ୍ସ କ୍ଷେତ୍ରରେ ଶରଦେବ ହାଇସ୍କୁଲରେ ପ୍ରତି ପିରିୟଡ଼ରେ ମୁଁ ପିଲାଙ୍କୁ ପଢ଼େଇ ସାରିଲା ପରେ 5-6ଟି ଖଣ୍ଡ କୋଶ୍ଚିନ୍ ଆଗେ ପଚାରିବି। ସାର୍ଙ୍କ କଥା ମୋର ସେତେବେଳେ ମନେ ପଡ଼ିଯାଏ। ହୁଏତ ହିଷ୍ଟ୍ରି ସାର୍ ପଢ଼ଉଥିଲେ, କିନ୍ତୁ ସେଇ ପ୍ରଣାଳୀଟିକୁ ମୁଁ ସାଇନ୍ସରେ ଉପଯୋଗ କରିଥିଲି। ମୋତେ ବହୁତ ଭଲ ଲାଗେ ସେ କୋଶ୍ଚିନ୍ ପଚାରିଲା ବେଳେ। ଆଉ ସାର୍ଙ୍କ କଥା ସେତେବେଳେ ମନେ ପଡ଼େ ଯେ ଯାହା ମଧ୍ୟ ଆମ ଏଇ ବିଦ୍ୟାଳୟରେ ଆପଣ କରନ୍ତୁ ଏବଂ ସାର୍ମାନଙ୍କ ପାଇଁ ଏତିକି ଅବଶିଷ୍ଟ ଜୀବନ କିଭଳି ତାଙ୍କର ସୁଖମୟ ହେଉ, ଏତିକି ମୁଁ ଜଗନ୍ନାଥ ପ୍ରାର୍ଥନା କରି ବର୍ତ୍ତମାନ ମୋ ଆଉ ଜଣେ ବିସ୍ମୟ ପ୍ରତିଭା ଆମର ସାଙ୍ଗ ଯିଏକି ଓଡ଼ିଶାର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଦେବେନ୍ଦ୍ର ସୁତା, ମୁଁ ତାକୁ ମଞ୍ଚକୁ ଡାକୁଛି। ସେ ତାର ବ୍ୟକ୍ତିଗତ ପରିଚୟ ସହିତ ତାର କର୍ମଜୀବନ ବିଷୟରେ ଆମକୁ 2 ପଦ ସୂଚନା ଦେବ। ସମ୍ମାନୀୟ ଶିକ୍ଷକ ବୃନ୍ଦ, ସାଥୀ ଛାତ୍ର ଏବଂ ସହପାଠୀ ଛାତ୍ର ଯେଉଁମାନେ ସବୁ ସହପାଠୀ ଏବଂ ବନ୍ଧୁଗଣ, ମୁଁ ଦେବେନ୍ଦ୍ର ସୁତା ସିଦ୍ଧବାଦୀରୁ ବିଲଙ୍ଗିସ୍ କରେ। 5 କିଲୋମିଟର ହେବ ବୋଧେ। ମୋତେ ଜଣେ ଆସୁ ପଚାରିଲେ ମୋତେ ଚିନ୍ତା, ମୁଁ କହିଲି ଏଇଟାରୁ ତ ଝିଅ ପିଲାଙ୍କ ସାଙ୍ଗରେ ମୁଁ କେବେ କଥା ହେଇନି, କେହି ଆମର ହୁଏତ ସୁଯୋଗ ନଥିବ କୌଣସି ଝିଅ ପିଲାଙ୍କ ସହିତ 4 ବର୍ଷ ଭିତରେ କଥା ହେବା।
से गोटे कथा 2 नंबर कथा होची आम 5 किलोमीटर दूर आसु एवं शीघ्र पढ़ा जदि किसी गणेश पूजा सरस्वती पूजा हुए आम स्कूल बेंच रे शोई था ये होची आमर पूजा तले पचारे जे 80 बैच बंधुमेल चिंता कले आम गाँव किए किए सब पढ़ुते जो मैंने सब बड़राम महंतु ईश्वर प्रशांत और कलेक्ट ये मैंने ही पढ़ुले आम सांग होकर आसुलू बहुत दूर ये स्कूल आसी पढ़ला बेले अनेक स्मृति अच्छी से सब आज जेहेतु विलंबित कही हम किंतु स्कूल पर आपण पटामुड़ी कॉलेज पढ़ी से 4 वर्ष पढ़ी से 4 वर्ष भितर मैं कॉलेज यूनियन को 4 वर्ष निर्वाचित एवं से कॉलेज छात्र नेता थिला आम पंचायत गोटे वार्ड मेंबर भाव में प्रतिनिधित्व करुली से अंचल विशिष्ट समाजसेवी धरणीधर दास खांती सरपंच मो नायक सरपंच भाव में अमृतमणि पंचायत को काम कर पटामुड़ी कॉलेज में छात्र राजनीति भितर बुर्ला मुवमेंट आसी से बुर्ला मुवमेंट को लीड कर बर्तमान कटक रही विशेषकर जेहेतु मुझे जड़े सदाबलिया सामाजिक कर्मी मुझे किसी काम करे सदाबलिया जड़े सामाजिक कर्मी समाज में किसी काम करें वाइफ मोर स्त्री जे जड़े शिक्षक आप समस्ते जानते दौड़मुंडी छकरे जो स्कूल व्यक्ति हुए तलू गोटे स्कूल अच्छे से हूँ बाबा सागर दास विद्यापीठ तार से एडमिनिस्ट्रेटर अच्छा झी मोर डॉक्टर अनन्या आदिवासा से जड़े अध्यापिका बर्तमान मोर छोटिया परिवार मुझे समाज परिवर्तन काम करे मैडम कहते किडनी ट्रांसप्लांटेशन कथा ओडिशा रे जो मृत्यु पर शरीर दान एवं अंगदान संपर्क में जहाँ भी किसी आज घटुची सब विशेषकर मोर अवदान ओडिशा रे मृत्यु पर शरीर दान अंगदान कर व्यवस्था ना ओडिशा हाईकोर्ट पीआई कर 2012 मसीह आम आरंभ कलु जे अंगदान अभियान आज ये गोटे आंदोलन में परिणत प्राय मृत्यु पर 200 शरीर विभिन्न मेडिकल कॉलेज आम देख सारी जार विशेष करके ओडिशा आपण मैंने मो स्त्री जन टीचर से मुझे जो नखरा को नहीं जाए नखरा से आ गए भीतर को जीव स्कूल से प्रथम जो गाड़ी सब चले से नाटक से प्रथम महिला मान बहुत दिन पर आगे पुरुष लोग बसवे उठे मझे जेहेतु गोटे व्यवस्था सरकार तरफ महिला भी प्रथम बसी पारे सरकार गोटे अध्यादेश कले आज दिन में संभव है आपण गोटे कम डाहाणी हत्या ओडिशा रे प्राय 70 जन को आपण डाहाणी संध्यार हत्या करा 70 जन महिला ता संपर्क में मो संपूर्ण भाव 30 वर्ष धरिक अनुध्यान करुच्ची एवं से गोटे आईन भी प्रिवेंशन ऑफ सेंटिंग एक्ट 2012 मसीह तार मुख्य श्रेय बोधे मो कारण मुझे पीआई कर संपर्क में समस्त स्टडी और रिसर्च ता संपर्क में मोर आज तो ओडिशा विभिन्न जगह से संपर्क में सरकार तरफ अवेयरनेस से अवेयरनेस पैसा पत्र बहुत आसला तेणु सब समय मत छाड़ सोशल कॉन्ट्रैक्ट सामाजिक बासंद व्यवस्था आज ओडिशा विभिन्न जगह अच्छे जड़े गोटे पुओटे विभिन्न जाति बाहर अनेक समय खा पंचायत जरिया बासंद कर आम गोटे ओडिशा गोटे आईन करने चिंता करूँ काम दाम आम करूँ केवल महाराष्ट्र ही प्रिवेंशन सोशल कॉन्ट्रैक्ट अच्छी महाराष्ट्र सरकार बेसी लोग जानी बोधे खास लोग जानते मोर बिल्कुल नजदीक अधिक एवं मोर टे वीक पॉइंट अच्छी कथा भितर हिंदी पूरे देते सार समस्ते जानते डॉक्टर साहब जानते सी आम मामा मामा ये कि बाहर सरला फैमिली रिलेशन
ସେଥିରେ ମୋତେ ମାମି ଡାକିବାକୁ ପଡ଼ିଲା ସେଥିପାଇଁ ମାମା ମୋର ହେଉଛି ଗୁରୁଗାଁରେ ଗୋଟେ ବିଜନେସ୍ ଥିଲା ମୁଁ ଏବେ ଓଡ଼ିଶାରେ ଷ୍ଟାର୍ଟ କରିଛି 4-5 ବର୍ଷ ହେଲା କୋଭିଡ଼ ପୂର୍ବରୁ ଷ୍ଟାର୍ଟ କରିଛି ବନ୍ଦ ହେଇଯାଇଥିଲା 4 ବର୍ଷ ଷ୍ଟାର୍ଟ କରିଛି ସବୁ ବଡ଼ ଭୋଟି ମେସିନ୍ ଲାଗୁଛି ଯେଉଁଥିରେ ଘଣ୍ଟାକୁ 450 700 1000 2000 ରୁଟି ବାହାର କରୁଛି ସିଏ ବି ସପ୍ଲାଇ ମୁଁ କରୁଛି ରୁଟି ମେସିନ୍ ଓଡ଼ିଶାରେ ମୋର କମ୍ ସେ 20-25ଟା ଲାଗିଛି ବାରିପଦା ବାଲେଶ୍ୱର ଆମର ଭବାନୀପାଟଣା ଭୁବନେଶ୍ୱରରେ JBR XIM ୟୁନିଭର୍ସିଟି ବହୁତ ଜାଗାରେ ଲାଗିଛି ମେଣ୍ଟେନାନ୍ସ ବି କରୁଛୁ ମେନ୍ କାମ ନୂଆ କାମ ଓଡ଼ିଶାରେ ସେ ଏବେ ତ କମ୍ପିଟିସନ୍ ହେଇଗଲାଣି ଗୁଜରାଟ ସହିତ ଯାହା ବି ମୋର ଗୋଟେ ପୁଅ ଗୋଟେ ଝିଅ 2 ଜଣ ଏଷ୍ଟାବ୍ଲିଶମେଣ୍ଟ ସେମାନେ ପୁଅ ହେଉଛି ମେକାନିକାଲ ଇଞ୍ଜିନିୟର ଲେକିन ସଫ୍ଟୱେୟାରକୁ ଚେଞ୍ଜ କରିଛନ୍ତି ମୋ ଝିଅ ହେଲା ମାସ୍ କମ୍ୟୁନିକେସନ୍ ସିଏ ବି ସଫ୍ଟୱେୟାରକୁ ଚେଞ୍ଜ କରିଛି ମାର୍କେଟିଂରେ ବେଙ୍ଗଲୋରରେ ଜବ୍ କରୁଥିଲା ଏବେ ନୟାଗଡ଼ରେ ସନସାଇନ୍ କରିଛି ଏବେ ସିଏ ବିଲକୁଲ ବୟସରୁ ଶାଦି କରି ପୁଅ ସବୁ ବାହାଘର କରିସାରିଛି ପୁନା ସିଫ୍ଟ କରିଦିଅନ୍ତି ପୁନାରେ ଅଛି ଏତିକି ମୋର ଜଣା ବାକି ମୁଁ ଏଥିପାଇଁ ଆସିବାର ମେନ୍ କାରଣ ମୋର ଏଠି ଯେତେ ଶିକ୍ଷା କରୁଛନ୍ତି ମୁଁ ଆମେ ଜାଣିପାରି କିଏ ଅଛନ୍ତି କେମିତି ପଢ଼େଇ ଶ୍ରଦ୍ଧାଞ୍ଜଳି ସଭା ମୁଁ ପହଞ୍ଚିପାରିଲି ମୋର ଏଥିରେ ବ୍ୟକ୍ତିଗତ ଲସ୍ ଅଛି ଯେଉଁ ଆମ ଷ୍ଟୁଡେଣ୍ଟ ଥିଲେ ମୋର ଜଣେ ବହୁତ ସାଙ୍ଗ ମୋର ବହୁତ ହେମନ୍ତ ଶର୍ମା ପୁରସ୍କାର ମାଲିକ ଆଉ ଦିଲ୍ଲୀପ ମାଲିକ ଏ 3 ଜଣ ମୋର ଖାସ୍ ଥିଲେ ସେମାନଙ୍କୁ ମୁଁ ହରେଇଛି ସେ ଯେଉଁ ବଡ଼ ଗୋଟିଏ ତ ବାକି ଯେଉଁମାନଙ୍କୁ ମୋତେ ବହୁତ ଲୋକଙ୍କୁ ଚିହ୍ନି ପାରିଲେ ମୁଁ ଯାହା ଚିହ୍ନି ପାରିଲି ସମସ୍ତଙ୍କୁ ଜଣାଶୁଣା ସାର୍ ଥିଲେ ମୋତେ ଅବଶ୍ୟ କେହି ଚିହ୍ନିଥାନ୍ତି ମୋତେ ଆମ ଭଲ ନାଁଟା ମୁଁ ଜାଣିଲି ସିଏ ମୋତେ ଅବଶ୍ୟ ଚିହ୍ନି ଦେଲା ତୁଷାର ବାବୁ ମୋତେ ଚିହ୍ନି ପାରିଲେ ବାକି ମୋର ଗୋଟେ ଅନୁଭବ ଥିଲା ମାନେ ସବୁ ପଢ଼େଇ ଗଲେ ବାହାରେ ଡିସ୍କସନ୍ କରିବା ମୁଁ ଆଜି ଗର୍ବିତ ଯେ ଏ ବିଦ୍ୟାଳୟରେ ମୁଁ ମୋର ମେଟ୍ରିକ୍ ଶିକ୍ଷା ସମାପ୍ତ କରିନଥିଲି ମୋର 9ମ ଶ୍ରେଣୀ ଶିକ୍ଷାଦାନ ମଧ୍ୟରୁ ମୁଁ ଏ ବିଦ୍ୟାଳୟ ଛାଡ଼ିଥିଲି କିନ୍ତୁ ମୋର ସୌଭାଗ୍ୟ ମୋର ସାଙ୍ଗମାନେ କେମିତି କ'ଣ ମୋର ଫୋନ୍ ନମ୍ବର ଯୋଗାଡ଼ କରି ମୋତେ ପୁଣି ଥରେ ଆସି ସେମାନଙ୍କ ସହିତ ସାମିଲ କରିଛନ୍ତି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏଇ ମଞ୍ଚ ଉପରେ ଠିଆ ହୋଇ ମୋର ସାଙ୍ଗମାନଙ୍କ ସହିତ ମିଶି ପାରୁଛି ମୋର ଗୁରୁମାନଙ୍କ ସହିତ ମୁଁ ସାକ୍ଷାତ କରିପାରୁଛି ଏବଂ ମୋର ସ୍ୱର୍ଗତ ଗୁରୁବୃନ୍ଦକୁ ମୁଁ ଶ୍ରଦ୍ଧାସୁମନ ଅର୍ପଣ କରିପାରିଛି ସେତିକି ମୋର ଭାଗ୍ୟ ମୁଁ ହୁଏତ ଗୋଟିଏ ଭଲ ଛାତ୍ରୀ ନଥିଲି ଶିକ୍ଷାରେ ମୁଁ ଏତେ ସବଳ ନଥିଲି ତେଣୁକରି ଯେତେବେଳେ ବିଦ୍ୟାଳୟରେ ଶିକ୍ଷାଦାନ ହୁଏ ମୁଁ ଟିକେ ଲାଜକୁଳା ଅବସ୍ଥାରେ ଥାଏ କାରଣ ପ୍ରାୟତଃ ଗୁରୁ ମୋର ସମ୍ପର୍କୀୟ ଥିଲେ ଦୈତିକ ସାର୍ ମୋର ସାର୍ ଥିଲେ ହରେକୃଷ୍ଣ ସାର୍ ମୋର ଡିଷ୍ଟାନ୍ସ ରିଲେସନ୍ସ ଥିଲେ ତାର ପିଟି ସାର୍ ମୋର ରିଲେଟିଭ୍ ଥିଲେ ଉମେଶ ସାର୍ ମୁଁ ମୋ ହୃଦୟରୁ ବହୁତ ଭକ୍ତି କରେ କାରଣ ତାଙ୍କର ଶିକ୍ଷାଦାନ ମୋତେ ବହୁତ ଅନୁପ୍ରାଣିତ କରିଥିଲା ତାଙ୍କର ସିଂହର ଠାଣି ତାଙ୍କର ଗମ୍ଭୀର ଶିକ୍ଷା ତାଙ୍କର ପ୍ରାଞ୍ଜଳ ଶିକ୍ଷାଦାନ ମୋତେ ଅନୁପ୍ରାଣିତ କରିଥିଲା ଏବଂ ମୁଁ ଜଣେ ଭଲ ଛାତ୍ରୀ ମୋର ପାଠପଢ଼ା ଧୀରେ ଧୀରେ ତଳକୁ ଗଲା ଦୈତାର ସାର୍ ମୋ ବାପାଙ୍କୁ ଚିଠି ଲେଖିଲେ ବୈଦ୍ୟନାଥ ପିଲାମାନେ ତ ଆଉ ଭଲ ପାଠ ପଢ଼ୁନାହାନ୍ତି ତୁ ପାଖକୁ ନେଇଯା ତାପରେ ବାପି ସେଇଦିନ ରାତିରେ ଚିଠି ପାଇ ଗାଡ଼ି ଚଢ଼ିଲେ ଏବଂ ତା ପରଦିନ ମୋର ସାର୍ଟିଫିକେଟ୍ ନେଇ ପଳେଇ ଗଲେ ସେଠି ଗୋଟିଏ ନୂଆ ସ୍କୁଲରେ ମୋର ଆଡ଼ମିସନ୍ ହେଲା ସେଠିକାର ପାଠପଢ଼ା ଦେଖି ମୁଁ ମୋ ନିଜକୁ ବହୁତ ଲଜ୍ଜିତ ମନେ କଲି ସମସ୍ତେ ଆନ୍ସର୍ ଦିଅନ୍ତି ମୋତେ ଟିକେ ପଛୁଆ ହେଇଗଲେ ଭାରି ଖରାପ ଲାଗେ କିନ୍ତୁ ମୋ ବାପାଙ୍କର ଗୋଟେ ଆଦତ ଥିଲା ସନ୍ଧ୍ୟା ହେଲା ମାନେ ସେ ଡ୍ୟୁଟିରୁ ଆସିଲା ପରେ ଦେଖିବେ ଯେ ଆମେ ସମସ୍ତେ ପାଠ ପଢ଼ୁଥିଲୁ କାରଣ ମୋର ଭାଇ ନଥିଲେ ଆମେ 5 ଭଉଣୀ ଥିଲୁ ମୋ ବାପି ସେ ସମୟର BSc ଗ୍ରାଜୁଏଟ୍ ବହୁତ ଭଲ ପାଠ ପଢ଼ନ୍ତି ଆମେ 5 ଜଣ ଯାକ କେହି କେବେ ଟ୍ୟୁସନ୍ ହେଇନୁ କିମ୍ବା ଡିକ୍ସନାରୀ ବି ଆମେ କିଣିନୁ ତାଙ୍କ ମୁହଁରେ
बापी कहले तू ऑल सब्जेक्ट दबु कहीं दौचु गोटे सब्जेक्ट देनी तापर पुणी सप्रेसर सार लिखि लिखिले जे आम स्कूल रे सिटी ट्रेनिंग दिया होची बापी मते पचारले सिटी ट्रेनिंग नबु मु से तोड़े जानि नथि सिटी ट्रेनिंग कोन टीचर हबा को मन थिला किंतु गोटे ट्रेनिंग नबा को पड़े मते एक कथा जणा नथिला किंतु न जानिथिले भी मु कहि देली हां मु नेबी तापरे बापी से दिन पळे आसिले गाँ रे इथे आसी मोर एडमिशन कर देले गुड़िया रेकर्ड नेकी गले से गुडी को मु घरे तयारी कली 15 दिन ପରେ मते पुणी गाँ को एठी नै आसिले एठी सबु तक रेकर्ड तयारी करी एठी मु प्रैक्टिकल परीक्षा देली तापरे बापी नै गले सेठी मते पाठ पढैले मु 85 मसिया भितरे इंटरमीडिएट आ सिटी दुटी जाक ट्रेनिंग आ इंटरमीडिएट शिक्षा कंप्लीट कली तापरे एमिति कहंत जे सुजोग एमिति मनुष्य हाथ को आसे मोर बीए रे एडमिशन हैला एवं ता भितर तेरे रेगुलर नै कि मो बापी गले एम्प्लॉयमेंट एक्सचेंज रे मोर ना रजिस्ट्री करिया को सेठी से एम्प्लॉयमेंट ऑफिसर कहले जे आपण आ गोटे दिन आगु आछले नी कोन होला सर नाइ काली आसंता काली से मानकर कॉल लेटर दिबो तापर कहले मु कोन करबी ना मु आपन को गोटे दिन हाथ रे देई परबी आपन जानतो तार प्रोविजनल सर्टिफिकेट नै के आसीबे बाकी सेही दिन पड़ी आसीले सुंदरगढ़ रु राता राती पड़ी आसीले कटक मोर प्रोविजनल सर्टिफिकेट नै कि गले एवं ता पर दिन मोर सेठी सबमिट हैला एवं उपयुक्त समय रे कॉल लेटर आसीला मु इंटरव्यू देली किंतु मु भाबी नथिले जे मु चाकरी पाइबी बोली बीए पढु पढु मोर चाकरी हे गला आलोचना करथिले किंतु कोरोना आम तो एकाठी हो पारे जगन्नाथ दयारू आम समस्ते आसे तेणु बहुत खुशी लगे आउ बाबू कौन कह आउ जो मैंने कौन कहे से आसी कहतु जय आनंद कोटि भद्रक घरे रोचु पुआ गोटे
से जगन्नाथ ଆଉ ସାର୍ ମାନେ ତ ଅଛନ୍ତି ବର୍ତ୍ତମାନ ତ ବିଜୟ ସାର୍ ଏକଲା ଅଛନ୍ତି ଭିତରେ ଖାଉଛନ୍ତି ସାର୍ ମାନେ ସବୁ ସାର୍ ସହିତ ଯେତେ ଯାହା ସମ୍ପର୍କ ତ ରହିଛି ଯେତେବେଳେ ଆମର ଗ୍ରୁପ୍ଟି କରାଗଲା କରୋନା ପରେ ପରେ ଯେତେବେଳେ ଗ୍ରୁପ୍ଟି କରାଗଲା ସେତେବେଳେ ଆମେ ବହୁତ ସାଙ୍ଗଙ୍କର ନମ୍ବର ପାଇଲୁ ଯାହାର ଇଚ୍ଛା ହେଲା ତା ସହିତ ସାଙ୍ଗକୁ ମନେ ପକେଇବା ପାଇଁ ଠିକ ଅଛି କୋଠା କାର କିନ୍ତୁ ଆଜି ମୁଁ ମୋର গোটাଏ ମନରେ ଅଛି ପ୍ରତି ବର୍ଷ ଆଜି ଏତିକି ଆସିଛନ୍ତି କିନ୍ତୁ ଏଇ ଦିନରେ ଆମେ ଏଇ ସ୍କୁଲ ଘରେ ଗୋଟେ ଛୋଟ ଟି ପାର୍ଟି ମାନ କରିବା ଆଉ ବଢେଇବା ନାହିଁ କିନ୍ତୁ ଯିଏମାନେ ଆସିବେ ଏକ କାରଣରେ ଗୋଟେ ଏକତା ରହିବାଟା ଉଚିତ ଆଉ ଗୋଟେ ହେଲା ଟ୍ରଷ୍ଟ କରିବା କ'ଣ ଟ୍ରଷ୍ଟ କରିବା ଯାହାର ଯାହା ଇଚ୍ଛା ହବ ସେ ସଚିତ ହିଁ ବୁଝିବ ତାକୁ ଯିଏ ଯାହା ପଡ଼ୁ 100 ଟଙ୍କା ପଡ଼ୁ 200 ଟଙ୍କା ପଡ଼ୁ ଆମ ଏରିଆରେ ବହୁତ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଯଦି କିଛି ସାହାଯ୍ୟ କରାଯାଆନ୍ତା ବହୁତ ଟିକେ ମନର ଆତ୍ମାଟା ଟିକେ ଶାନ୍ତି ପାଆନ୍ତା ବୋଲି ମୋର ଇଚ୍ଛା ସମସ୍ତଙ୍କର ମଧ୍ୟ ସେ ଇଚ୍ଛା ନିଶ୍ଚିତ ଥିବ ଆଉ ଅଧିକା ତ କହିଲେ ସେ କହିଲା ଅଧିକା ତ କହିବାଟା ଆମେ ବକି ବକି ଯାଉଥିବା ଦିନ ବୋଲି କହିଲେ ସେ ଦରକାର ନାହିଁ ସେ ଯୋଉ କହିଲା ବହୁତ କଷ୍ଟ କରି କୋଉ କୋଉ ସ୍ତରରେ ଯାଇଛନ୍ତି ସମାଜ ସେବା ରହିବା ଦରକାର ମୋର ତ ଗୋଟେ ପୁଅ କିନ୍ତୁ ଆମେ ଜଏଣ୍ଟ ଫ୍ୟାମିଲି ମୋର 3ଟା ପୁଅ 3 ଭାଇ ଆମେ 3ଟା ପୁଅ ଆମର 5 ଝିଅ ପାଇଁ ମୋର ଯେ ଗୋଟେ ପୁଅ ହେଲେ ମଧ୍ୟ MSc ETC କରି ସେ 3 ବର୍ଷ ହେଲା ଘର ସମ୍ଭାଳୁଛି ସ୍ତ୍ରୀ ସାର ଘର ସମ୍ଭାଳୁଛି ମୁଁ ଖାଲି ସମାଜ ସେବା କୋଉଠି ଫିଲ୍ମ କୋଉଠି ସିରିଏଲ କୋଉଠି କବିତା ମୋର କେତେବେଳେ ସକାଳ 4ଟାରେ ଉଠିବା ରାତି 11ଟାରେ ଶୋଇବା ତା ଭିତରେ କିଛି ନା କିଛି ଗୋଟେ କରିବା ଆଉ ସବୁଠୁ ଦୁଃଖର କଥା କି ସୁଖର କଥା ମୁଁ ଜାଣିନି 10,700 ଲୋକଙ୍କ ନମ୍ବର ଆ ଭିତରେ ଅଛି ଆଉ ଅଧିକା କିଛି କହୁନି ଉପସ୍ଥିତ ମୋର ସହପାଠୀ ବନ୍ଧୁ ବାନ୍ଧବୀମାନେ ସମସ୍ତେ ଆସିକି ଉପସ୍ଥିତ ହେଇକି ଅଛନ୍ତି ଯାହା ଆଜି ଗୋଟେ ସୌଭାଗ୍ୟର ଦିନ ଏତେ ବଡ଼ ଦିନ ମୋର ଆଉ କାହାର ଖବର ପାଇକି ମୋତେ ଦିଲ୍ଲୀ ବାବୁ ଫୋନ୍ କଲେ ମୁଁ ସେତେବେଳେ ଶୋଇଥିଲି ଫୋନ୍ ଆସିଲା ଯାହା ମୁଁ ତାଙ୍କର ଫୋନ୍ ପାଇଁ ନିଶ୍ଚିତ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଯାଇଥାନ୍ତି ଯାହା କାଲି ଆସିକି ପହଞ୍ଚିଲି ଭୁବନେଶ୍ୱର ସ୍କୁଟିରେ ଆସିକି ପହଞ୍ଚିଲି ସମସ୍ତ ଭାଇମାନେ ସବୁ ଯେଉଁମାନେ ମୋର ମାନେ ଆମ ଛାତ୍ର ଜୀବନ ଯେଉଁ ଶୃଙ୍ଖଳିତ ଭାବରେ କଟେଇଥିଲୁ ସମସ୍ତଙ୍କୁ ଦେଖିକି ମୁଁ ବହୁତ ଆନନ୍ଦିତ ଆଉ ଉତ୍ସାହିତ ବି ମଧ୍ୟ ତାକୁ ବହୁତ ବହୁତ ମୁଁ ତାଙ୍କୁ ସମବେଦନା ଜଣାଉଛି କୃତଜ୍ଞତା ଜ୍ଞାପନ କରୁଛି ସେମାନେ କ'ଣ ଆଉ ବେସିକାଲି କିଛିଟା ବଡ଼ ଝିଅ ଅଛନ୍ତି ଆଉ ଅରୁନ୍ଧତୀ ମାତାଙ୍କର ପ୍ରତ୍ୟେକ କଥା ମୋତେ ହୃଦୟ ସ୍ପର୍ଶୀ କରିଛି ତାପରେ ଅଛି ମନୋରମା ମଲ୍ଲିକ ଯିଏ ସେ ଏତେ ଉତ୍ସାହୀ ମୁଁ ଦେଖେ ଶ୍ୟାମାମଣି ଦେବୀଙ୍କର ଯେଉଁ ତାଙ୍କର ଯେଉଁଭଳି ଚେହେରା ସେ ଚେହେରା ସେ ଆଟିଟ୍ୟୁଡ୍ ଆଉ ସେଭଳି ସଙ୍ଗୀତ ପ୍ରେମୀ ଆଉ ବା ସେ ହୃଦୟର ଯେଉଁ ଏକତାର ମନୋଭାବ ତାଙ୍କ ପାଖରେ ଏକତାର ମନୋଭାବ 2 ଗୁଣ ଆଉ ଦୁଃଖ ହୋଇଯାଏ ଅଧା ସେ ହୋଲି ବନ୍ଧୁ ଗପରେ ଯାହାର ପାପ ହୋଇଯାଏ ଗପରେ ଯାହାର ପାପ ହୋଇଯାଏ ତପରେ ମୋ ପାଇଁ ତ୍ୟାଗ ଦରଶନତା ଚନ୍ଦନ ପ୍ରଲେପ ଉପଶମ ହୁଏ ରୋଗ ସେ ହେଉଛି ବନ୍ଧୁ ଯାହା ଭରସାରେ ଲଙ୍ଘି ହୋଇଯାଏ ସମସ୍ୟାର ସାତ ସିନ୍ଧୁ ବିପଦ ବେଳରେ ବଳ দিয়ে আসে সেই ମୋ প্রিয় বন্ধু সেই ମୋ প্রিয় বন্ধু সেই বন্ধুମାନେ ଆମେ এই একতা সূত্রে বান্ধি হবা বিপদ সময়ের অন্তত পক্ষে সমস্ত কার্যবদ্ধ বাক্যরে ଟିକେ সাহায্য সহযোগ କରିବା তাহাই হবা আমার জীবনের লক্ষ্য বর্তমানে অনুরোধ রখুছি